श्रीमते गौर गोविंद स्वामी नामिने नमो विष्णु पदाय कृष्ण प्रस्थाय भूतले श्रीमते भक्ति वेदांत स्वामी नामिने नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे हे कृष्ण करुणा सिंधु दीन बंधु जगतपते गोपेश गोपिका कंत राधा कंत नमस्तुते तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिय वंचाकल्पतरुभ्यश्च कृपासिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्रिशे नमः जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाशादि श्री गौर भक्त वृंद हरे कृष्ण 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 हरे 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 राम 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 हरे ओम नमो भगवते वासुदेवाय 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 श्रीमद्भागवतम सप्तम स्कंद चतुर्थ अध्याय में श्रवण करते प्रहलाद महाराज भगवत कृपा रूप प्रभु प्रदत्त जो गुण से गुण को वर्णना कर कृपा प्राप्त ही भगवान कृपा प्राप्त ही जो गुरु नारद कृपा प्राप्त ही कृष्ण कृपा प्राप्त ही प्रहलाद महाराज सब गुण लाभ कर गुण को आज निज शिष्य गुण को गुरु आज निज मुख कहते बहुत गर्व कर प्रहलाद महाराज नारद मुनि बहुत बड़ गर्व था गर्व अर्थ कृत्यकृत्य मन करते एभली शिष्य को सी पाई दुईज को बालक अवस्था जो मैंने भगवान को बस करते ध्रुव और प्रहलाद केवल गुण वर्णना कर उद्विग्न चित्तो व्यसने सुनिस्पृहं श्रुतेषु दृष्टेषु गुणेषु वस्तु दृक् दन्तेन्द्रिय प्राण शरीर दीशदम् प्रशांत कामो रहिता सुरसुरा उद्विग्न चित्तो व्यसने सुनिस्पृह प्रहलाद महाराज गुण कह उद्विग्न चित्त कौन से अवस्था चित्त उद्विग्न न हो चित्त स्थिर रहा सम अवस्था जो कह जाए भक्त जो सम अवस्था मैंने प्राप्त हो गुण चांचल्यता रही विशेषकर रजगुण तम गुण रही गुण चांचल्यता जिते रही जिते रजगुण आविष्ट हम तम गुण आविष्ट हम से समय चित्त चांचल्य बेस रजगुण काम है सब तुम गुणटा को तुम चित्तटा को सब क्षोभित कर चांचल्य चंचल या कर रजगुण काम तम गुण काम तो आच्छन्न करदेव पूरा तुमको आच्छन्न कर रजगुण जो आम कलिजुगर प्रायत राजसिक आहार
राजसिक चर्चा, राजसिक क्रिया, राजसिक बेश, बहुत विपद साधारण साधक मान बहुत विपद। महाप्रभु शिक्षा रे महाप्रभु जो शिक्षा देले से शिक्षा टी को बहुत सावधान शुणा पड़ो। जो निष्प्रह चित्त उद्विग्न चित्त, चित्त सब उद्विग्न अच्छे, उद्विग्न मान कौन दुख आसला मान किसी समस्या आसला मान भांगी पड़े, सुख आसला मान उत्फुल्लित उद्विग्न चित्त, विशेषकर दुख बेले भांगी पड़ा, समस्या को सम्मुखीन कर शक्ति जीवर ना। जो भगवत समर्पित आत्मा से जीवन गोटे हृदय जीवन पथ जिते कंटकित भितर गले सुधा जो पांडव मान आचार्य मान बहुत कंटकित पथ भले लगे कि उद्विग्न हमें जहा सब इच्छा कृष्ण इच्छा जगत सबकि जना उद्विग्न रोज मान तर शरणागत अभाव पड़े। आम शरणागत जिते कमिजी भगवान पाखे विश्वास जिते कमिज उद्विग्न से उद्विग्न अर्थ कौन निज निजर चिंतार दायित्व सब मुंड को चल आई दीटा पार्थक्य जीवन दीटा पार्थक्य जन हम साधारण लोक आ जन भक्त साधारण लोक जीवन में सबकि कलापुर भी कर्म को ठीक ठीक कलापुर भी सब चिंता रोज उद्विग्न रोज कहीं से चाहिए मोर जीवन समस्या टाक मुझे समाधान कर उद्विग्न रोज देहटा को आत्मज्ञान कर देह सुख सुखी भावी से उद्विग्न रोज भक्तर जीवन अलग से जाने शरीर जहा कि आसले भी ये किसी मुझे हूँ आत्मा ना मो भगवान सहित मत संपर्क स्थापन कर माने जोटा वस्तु नुहे जो गोटे जीव को सुख दे पार ना से गोटे कर्मी लोक से सत्य बोली ज्ञान कर असत्य वस्तु जहाँ जिते मत रहे सी तो जापर असत्य वस्तु नित्य बोली ज्ञान कला मैंने तार सब उद्विग्न टी कौन है उद्विग्न आसे भगवान पाखे जहाँ मन रही है कहीं उद्विग्न हो शरणागति ना भगवान चरण शरण ना केवल तुम स्थिर हो पार स्थिर रही पार गोटे स्थिर लोक मान जीवन स्थिर स्थिरता सत्य गुण आसे सत्य गुण स्तर को नगला बोले तुम स्थिरता रही कि तुम सब चंचल्य दुष्टा रोचे सात्विक भावना आस आहार सात्विक हो चिंताधारा सात्विक हो प्रोग्राम पूरा सात्विक ना भगवान पूरा एकादश कंद विष्णु चक्र बहुत कमेन्ट्रे लिखे भगवान निजे कह सतगुण न आसले कि जन आध्यात्मिक स्तर को आसपारे शिशु लिखुं आहार उपर लिखुं संघ उपर लिखुं कौन कौन पालन कर कौन कौन कह सब जिस लिखुं बहुत कनेक्टेड आज भक्ति सृष्टा से कथा कहते पढ़ुते मुझे गोटे छोटे सर्ट लेक्चरटा पढ़ुते तो बढ़िया कथा लिखी गति आहार प्रयास ना सर भल ना खाइबा भल ना करेंगे केते बड़ बड़ से भगवान लोक से जो कथा कहते बर्तमान कौन तुम क्यों खोजे पाइबर से तत्व कही भल ना खाइबा भल जो खाइबार इच्छा टा तुम तुम निजे क्षति कर दौ पर क्षति कर ठीक एटा मना हो भल खाइबा द्वारा कौन कर किसी क्षति करजर क्षति कर दौचे तापेक्षा गोटे क्षति करदे कौन भल न खाइब आ भल ना पर रहा दिज क्षति कर तुम निज क्षति कर तुम भोग बेला रजगुण टा बढ़ेल आने गोटे लोक को आकर्षित कर मन को चंचल कर डेजर भल ना खाइब भल ना पर ग्राम्य कथ ना सुन या बेका विपद आदि भल कह तार क्षति कला जे भल पीला निजर क्षति करुच्छे अन्य को भी गोटे असुविधा पकाउे क्षति है कौन ग्राम्य कथा न शुण के ग्राम्य कथा शुणी ग्राम्य कथा कौन मैंने कृष्ण इतर वार्ता किए खाई किए नहींगला ग्राम्य वार्ता ग्राम्य वार्ता ये कौन हम ए सब प्रकार क्षति से लिखुच शुणी शुणा मैं तुम चित्त ये पड़े ना उद्विग्न चित्त गुड़ा सब विभिन्न कथा
ତାପରେ କଣ ହେଲା ସେ କହିଲେ ତାଠୁ ବଡ କ୍ଷତି ହେଲା ଗ୍ରାମ୍ୟ କଥା ନା କହିବାରେ ଆହୁରି କ୍ଷତି ସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଥିଲେ ଯେତେବେଳେ କହିଦେଲ ସେ ପୁରା ସେ ଇମ୍ପ୍ରେସନ ଗୁଡା ସବୁ ମନ ଭିତରେ ରହିଗଲା ସେ ସ୍ତର ସବୁ କରିଦେଲେ ତ ତୁମେ ସେ ଲାଇଫକୁ ଯାଅ ନା ଚିତ୍ରଟା ଯେ ଚାଞ୍ଚଲ୍ୟ ହେଉଛି କଣ କରିବ ଗୋଟେ ଯିବ ତ ବର୍ତ୍ତମାନ ଯୋଉ ପରିସ୍ଥିତି ଜଣେ ଅଫିସକୁ ଯିବ ବିଷୟ ଲୋକ ସାଙ୍ଗରେ କାମ କରିବ ମିଶିବ କଳିଯୁଗରେ କଣ ହଉଥିଲା କଳିଯୁଗ ସରି ପୂର୍ବ ଯୁଗରେ କଣ ହଉଥିଲା ବୈଦିକ ସଭ୍ୟତାରେ ଫାର୍ମିଂ ଲାଇଫ ଥିଲା କଣ ଗୋଟେ କୁହାଯାଏ କୃଷି ଭିତ୍ତିକ ଜୀବନ କୃଷି କାଭି ଚାଷ ଲୋକ କରୁଥିଲେ ନା ଏଥିରେ ବେଶୀ ରାଜସିକ ତାମସିକ ଗୁଣ ପଢିବାର ନଥିଲା ଜଣେ ସାତ୍ୱିକ ସମୟ ନା ସମୟ ନିବର୍ତ୍ତିତ ହବ ତାର କାମ ପାଇଁ ସ୍ୱର ପାଇଁ ରେଷ୍ଟ ମିଳିବ ଟାଇମ ବି ମିଳିବ ସବୁ ଜିନିଷ ତାର ଆଉ ଏଇଟା ଉଗ୍ର କର୍ମ ନୁହେଁ ଗୋଟେ ରେସିପୋକେସନ ଆସିବ ପ୍ରକୃତି ସହିତ ତୁମେ କାମ କରିବ ଗୋଟେ ମଣିଷ ସହିତ କାମ କରିବ ଯେତେବେଳେ ଧାନ ରହୁଛି କାହା ଧାନଟା ଦେଖିଦେଲେ ତୁମକୁ କଣ ଲାଗୁଛି ଖୁସି ଲାଗୁଛି ମୋ ଧାନ କଲ ଗଛଟା ଦେଖିଦେଲ କାହିଁକି ବଢିଆ ଗଛ ହେଇ ତ ଗୋଟେ ମଣିଷକୁ ଦେଖିଦେଲ ଦେଖ ଗୋଟେ ମଣିଷକୁ ତୁମେ ଦେଖ ତାର ଅନ୍ତର ଭିତରେ ସେଗୁଡା ରହିଛି ନା କଣ କାମ କ୍ରୋଧ ଗୁଡା ରହିଛି ନା ସେଟା ରିଫ୍ଲେକ୍ସନ ପଳେଇ ଆସୁଛି ଆମକୁ ସବୁବେଳେ କନଷ୍ଟାଣ୍ଟ ଆସୋସିଏସନ କରିବାକୁ ପଡୁଛି କାହା ସାଙ୍ଗରେ ଏ ରଜମୟ ତମ ଗଣ ଲୋକମାନଙ୍କ ସାଙ୍ଗରେ ସେଥିପାଇଁ ଜଣେ ଯଦି ନିଜର ଭଜନ ସାଧନ ଠିକସେ ନ କରୁଛି ସେ ତାର ସବୁବେଳେ ରଜଗୁଣ ତମ ଗଣ ରହିବ ଆଉ ରଜଗୁଣ ତମ ଗଣ ତୁମେ ରଜଗୁଣ ନ ଦେଖେଇ ପାରିଲେ ତୁମେ ବାହାର କାମ ପାଇବେନି ତୁମେ କାମ କରିପାରିବନି ତୁମେ ଯଦି ନିଜର ଭଜନ କଳ ନାହିଁ ଏସବୁ ଜିନିଷ ଧୀରେ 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 ତୁମକୁ ଗ୍ରାସ କରି ନ ରଜଗୁଣ ଗୁଡା ସେ ଆଚାର୍ଯ୍ୟମାନେ ସବୁ ବହୁତ ସୁନ୍ଦର ଭାବରେ ସବୁ ବ୍ୟାଖ୍ୟା କରି ରଚନା କରୁଛନ୍ତି ପ୍ରହ୍ଲାଦ ମହାରାଜ ନ ଉଦ୍ବିଗ୍ନ ଚିତ୍ତ ବ୍ୟସନ ସୁନିସ୍ପୃହ ଉଦ୍ବିଗ୍ନ ଚିତ୍ତ ହଉଥିଲେ ବ୍ୟସନ ଏଥିରେ ଦୁଃଖ ଆସିକି ପଡୁଥିଲା ଉଦ୍ବିଗ୍ନ ଚିତ୍ତ ବ୍ୟସନ ଏସୁ ଦୁଃଖ ବେଳେ ପୁରା ଉଦ୍ବିଗ୍ନ ଚିତ୍ତ ହଉଥିଲେ ଭଗବାନ ଗୀତାରେ କଣ କହିଲେ ଦୁଃଖେଶୁ ଅନୁବିଗ୍ନ ମନ ସୁଖେଶୁ ବିଗତ ସ୍ପୃହ ଏ କାହା ଗୀତାରେ ପଢିଦେଉଛି ଏଇ ବାଣୀ ପୁରା ଭଗବାନଙ୍କ ମୁଖ ନିଃସୃତ ବାଣୀ ନା ପୁରା ତାଙ୍କ ଭକ୍ତ ପାଇଁ କହୁଛନ୍ତି ଆଉ ଭକ୍ତରେ ଏଟା କଣ ଅନୁବିଗ୍ନ ମନ ଦୁଃଖେଶୁ ବିଗତ ସୁଖେଶୁ ବିଗତ ସ୍ପୃହ ଭକ୍ତ ଭିତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମନେ ଉଚ୍ଛେଦେ ଗୋଟେ ବାବାଜୀ ଭଗବାନ ଛୋଟିଆ କାମ ନା ଗୋଟେ ସାଧୁ ଭାବରେ ଛୋଟିଆ କାମ ଭଗବାନ ଗୀତା ବାଣୀ ଗୋଟିଏ ଖାଲି ଗୀତା ବାଣୀକୁ ଧରିଲେ ପାଗଳ ହେଇଯିବା ଆମେ କେବଳ ଭଗବାନଙ୍କର ଯଦି କୃପା ତାଙ୍କର ସେବା କରି ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଯଦି ତାଙ୍କର କୃପା ଗୋଟେ ମିଳିଲା ଅହେତୁକି କୃପା ଭକ୍ତି ଠାକୁର ଯାହା ସବୁ ରଚନା କରୁଛନ୍ତି କେବଳ ସେଇଟା କର୍ମ ନାହିଁ ମୋର ପୁଣ୍ୟ କର୍ମ ନାହିଁ ମୋର ଜ୍ଞାନ ନାହିଁ ମୋର ଭକ୍ତି ନାହିଁ ମୁଁ କେବଳ ଅହେତୁକି କୃପା ଉପରେ ନିର୍ଭର କରୁଛି ଆଉ ଅହେତୁକି କୃପା ପାଇବା ପାଇଁ ହେଲେ ମୁଁ କଣ ନା ମୁଁ ଗୋଟେ ଅକିଞ୍ଚନ ମୋର ବିଭିନ୍ନ ଦୋଷ ସବୁ ରହିଛି ବିଭିନ୍ନ ଇନ୍ଦ୍ରିୟ ସଂଯମ ନୁହେଁ ସଂସ୍କାର ନାହିଁ କର୍ମ ନାହିଁ ଜ୍ଞାନ ନାହିଁ କେବଳ ସେ ଯଦି ଅହେତୁକି କୃପା ସାଧୁଗୁରୁ କଲେ ତାହେଲେ ତୁମର ସବୁ ଦିବ୍ୟ ଗୁଣ ପ୍ରାପ୍ତ ହବ ନହେଲେ ଇଏ ତ ସବୁ ଟ୍ରାନ୍ସେଣ୍ଡାଲ କ୍ୱାଲିଟିସ୍ ଏଠି ଆସିବ ସେ ଜିନିଷ ଶ୍ରୁତି ଦୃଷ୍ଟି ଗୁଣେଶୁ ଅବସ୍ତୁ ପ୍ରହ୍ଲାଦ ମହାରାଜ ପାଇଁ କୌଣସି ଗୋଟେ ଇମ୍ପୋର୍ଟ ଭଲ ବୋଲି ଗୋଟେ ବସ୍ତୁ ଭକ୍ତ କିଛି କହିବାନି ଗୋଟେ ଭଲ ମୋବାଇଲ ଦରକାର ଭଲ ଡ୍ରେସ୍ ଦରକାର ଭଲ ଖାଇବା ଦରକାର ଭଲ ପିଇବା ଦରକାର ଭଗବତ ଭଗବତ ଶିକ୍ଷାଟା ଗୋଟେ ଏମିତି ନୁହେଁ ଆମେ ପାତ୍ର ସ୍ଥାନ କାଳ ହିସାବରେ ଆମକୁ ଲୋକ ବୁଝେଇବାକୁ ପଡୁଛି କିନ୍ତୁ ଏଇଟା ଶିକ୍ଷା ନୁହେଁ ଏଇଟା ଷ୍ଟାଣ୍ଡାର୍ଡ ନୁହେଁ ମୋର ଭଲ ଗୋଟେ ଦରକାର ଭଲ ଜିନିଷ ଭଲ କିଛି ନାହିଁ ଭକ୍ତ ପାଇଁ କୌଣସି ଜିନିଷ ଭଲ ନାହିଁ ଯାହା ମିଳୁଛି ଚାଲ ଭଲ ଯାହା କରିବା ଅଛି ଭଗବାନ ପାଇଁ କର ନିଜର କିଛି ଗୋଟେ ଜୀବନର ଭଲ ଜିନିଷ କ'ଣ ରହିଲା ଏତେ କ'ଣ ପ୍ରହ୍ଲାଦ ମତେ କ'ଣ ଶ୍ରୁତିଷୁ ଦୃଷ୍ଟିଷୁ ଶ୍ରୁତିଷୁ ଅମୁସ୍ମିକେଶୁ ସ୍ୱର୍ଗ ରାଜ୍ୟାଦିଶୁ ଶୁଣିଛୁ ବେଦରୁ ସ୍ୱର୍ଗାଦି ରାଜ୍ୟ ଅଛି ଜାଣିଛୁ ମୁଁ ଶୁଣିଛି ବେଦ କହୁଛି ନା ତାଙ୍କ ବୋଧ ଶୁଭ୍ରା ନଥିଲା ମୁଁ କୁଆଡ଼େ ଯିବାର ନାହିଁ ଶ୍ରୁତ ଶ୍ରୁତ ବସ୍ତୁ କିଛି ପୁଣ୍ୟକର୍ମ କରିବାର ନାହିଁ କିଛି ପାଇବାର ନାହିଁ ପରଜନ୍ମରେ ଆଉ ଦୃଷ୍ଟେଶୁ ଅହିକ ଦୃଷ୍ଟେଶୁ ଅହିକେଶୁ ଏଇ ଏଇ ଜନ୍ମ ଏଇ ଏଇ ଜଗତରେ ଯାହା ଅଛି ତା ପ୍ରତି ବି କିଛି ଆସକ୍ତି ନାହିଁ ଆମେ କଣ ଗୋଟେ ଭଲ ଆଟାଚମେଣ୍ଟ ଛାଡି ପାରୁନେ ଏଇଟା ମୋର ଦରକାର ଏଇ ଘଣ୍ଟା ଏଇ ଡ୍ରେସ୍ ଏଇଟା ଏଇ ଗାଡି ଏଇଟା ଘୋଡ଼ା ଏଇଟା ଏମିତି ଖାଇବି ଏମିତି ରହିବି କଣ ଆମେ
भगवान भजन करे, भगवान भजन देखा कब क्यों स्तर प्रहलाद मैंने सुदेश दुष्टेशु गुणेश वस्तु द्रुप गुणेश विषयेश विषय जो जहा सब रही अवस्तु द्रुप एटा किसी वस्तु नुह कौन सी मूल्य ना कौन सी मूल्य ना प्रहलाद मैं ये स्थित कार पुशी राजार पु हिरण कश्यप पु कह असुविधा हो राजार पुशी राजार पु हिंग वस्तु प्रति आसक्त नहीं आम कथा कौन अच्छे आम खटी खाई राजा राजा पु हाँ चाहे कि भगवान धन को आने से कहते राजार पु हे तो भागवत सिद्धांत देख कौन कहती गोटे भक्त जो स्टैंडर्ड भक्त गोटे स्टैंडर्ड एमती से रही है खाइले से भक्ति करें ना सिंपल सिंपल लिविंग हाई थिंकिंग सरल जीवन गोस्वामी मैंने राजा पुओ थे कौन भगवान चैतन्य महाप्रभु शिक्षा से वृंदावन वृक्ष तल रही तुम्हें आसिक राजा पु हवा कहीं चेस्टा कर भल खाइ भल रही भल जिन दरकार शिक्षा ना महाप्रभु शिक्षा ना कि भागवत शिक्षा ना भक्ति कर बहुत बड़ा तुम निजर संस्कार जो ना तुमको धरी पार ना धरी पार ना शुणी शुणी बुढ़ाई चुट्टी बाजी तो दात खसी पड़े तो धरी पार ना खाली तुमको देखा ना ये कौन ये कौन कथ प्रभत ये कहते सी कह खाली तुम्हें चाहिए कमी गोटे माइंड को रिलैक्स दे कि कौन कहते ट्यूब कहते ना कौन कह ना ओडिया कहते नहीं बाहाना देख कि आम चलिया प्रभात कौन लिखुन देख आगे श्लोक पर्वत देख प्रभात कौन लिखुच विषय देखें साधुगुरु केवे आसी ना विषय विषयर कौन सी गंध जीव के विषय भोग न करूँ उद्देश्य है जेहेतु आम कौन करे विषय को छाड़ पारा ना से कौन करा किसी आर्ट कर दस ठीक अच्छे यहाँ कर क्या टोटाल विषय छाड़ पारे तुम्हें कर भल खाओ भल पिंध भल व्यवस्था कर अटकी रही भोजन कर भजन स्थित क्यों अवस्तु दुष्टेशु श्रोतेशु गुणेशु विषय प्रति अवस्तु स्वर्गादि राज्य प्रति अवस्तु दुष्ट ये जगत जहा सुंदर भल जिन अच्छे सब अवस्तु ये राजा पुअर दृष्टि से राजकुमार भगवान कुमार थे सी आमको जीवन भागवत को शिखा पड़े जी भागवत द्वारा प्रभु भागवत को जी जीवन उतारी पार ना भागवत भल लगुनि प्रिय लगुनि भागवत गुरुत्व लगुनि भागवत प्रभु किसी शिक्षा दौना किसी बुझीपर जीव भी कौन कर जीवर गोटे गोटे सैड हो जीव गोटे संस्कार से रही विश्व प्रति कौन हो आसक्ति संस्कार से संस्कार बदलने संस्कार बदलने भगवान प्रार्थना करा पड़ो प्रचुर सेवा करा पड़ो सुकृति अर्जन कले साधुगुरु कृपा पाई संस्कार बदल बदलो तुम्हें दीक्षा नि नाम दीक्षा नि ब्राह्मण दीक्षा नि क्वेश्चि बहुत चलो शुद्ध गुरु प्राप्त भी हम प्राप्त हो पार तो संस्कार बदल कहीं संस्कार बल तुम्हें पाइल प्रभु संस्कार थे जितकी सुकृति है सुकृति हिसाब से चल भूल सुकृति ना तो तुम जी छोड़ा तो सर उद्धव तुमको कौन सी जिन गुरुत्व लगे कौन सी जिन गुरुत्व लगे जी कौट तुमको लक्ष टा दे कमी लगे दस हजार टाँग तुम कमी लगे कह पड़े इंपोर्टेंस दिए खुशी लगे सांग सांग भागवत एत बड़े उपदेश साधुशास्त्र एत आचार्य मैंने कहते तुमको इंपोर्टेन्स लगुन कहीं लगुन संस्कार बहुत कम अच्छे तुम्हें धरी पार गोटे जिन कहुचारे तुम गुरुत्व भी लगे ही नहीं तुम शुक्रता बेस ना ना
ଆପଣ ବୁଝିପାରୁଛୁ ନା, ଜଣେ ଲୋକ ଗୋଟେ କଥା କୁହାଯାଉଛି, ଦେଖୁନା ଗୋଟେ ସାଧାରଣ ତୁ ଉଦାହରଣ ଦେଇଦେବି, ମାନେ ଘୃଣାର ବିଷୟ ନୁହେଁ, ଏ ଭକ୍ତ ସମାଜ ହଉ କର୍ମୀ ସମାଜ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଆସୁଛି ତାର କୋଉ ହିସାବରେ, ପୂର୍ବର ବିଦ୍ୟା ହିସାବରେ, ସୁକୃତି ହିସାବରେ ଆସୁଛି ନା ଆସିବନି। ଗଭର୍ଣ୍ଣମେଣ୍ଟ କ'ଣ କହୁଛି ବର୍ତ୍ତମାନ, କହୁଛି କ୍ୱାରେଣ୍ଟାଇନ୍ରେ ରୁହ, ମାର୍କେଟ ଯାଉନି, ଲୋକଟା ମରୁଛନ୍ତି, ଲୋକ ଜାଣୁଛନ୍ତି କି ନାହିଁ, ଲୋକ କ'ଣ ଆସିକି ସେ କ'ଣ ସେ ସ୍କୁଲ ଫୁଲ ରଖୁଛନ୍ତି, ସେଠି ଲୋକ ଭାଗିକି ଡେଇଁ ପଳେଇ ଯାଉଛନ୍ତି, ଲୁଚିକି ପଳଉଛୁ, ତେଣୁ ସେ ଆସିକି ଲୁଚିକି କାମ କରୁଛି, କାହିଁକି କରୁଛି, ଏଠି ଜାଣିପାରୁନି, ମୁଁ ମୋର କ୍ଷତି କରୁଛି, ମୁଁ ମୋ ପରିବାରରୁ ଚାଲିଲି ମୋ ଛୁଆମାନଙ୍କୁ, ତାର ଏଇ କେନ୍ଟା କାହିଁ ଆସୁନି, ମତେ କାଳ ରୋଗ, ମତେ ରୋଗ ହେଇଛି ନା, ମୁଁ ବିଷୟ ଉଚିତ ନୁହେଁ, କାହିଁକି ତାର କେନ୍ଟା ଆସୁନି, ମତେ କୁହ, ମୃତ୍ୟୁଟା ଦେଖିବି ଜାଣିପାରୁନି, ତାର ଏତେ ଅଣ୍ଡରଷ୍ଟାଣ୍ଡିଂ କମ୍, ଏତେ ମାନେ କୁହନ୍ତି ଏତେ ସିମ୍ପୁଲ ପର୍ସନ୍ସ, ତାର ଗୋଟେ କମନ୍ ସେନ୍ସ ଆସୁନି, ଯାହା କୁହନ୍ତି ତାର କମନ୍ ସେନ୍ସ ଆସୁନି, ସେଟା ଡିପୁଟି ମାନେ ଗୋଟେ ଦୃଷ୍ଟିରୁ ବହୁତ ଭାଗ୍ୟବାନ, କାହିଁକି ନା ପୂର୍ବ ଜନ୍ମର ସୁକୃତି ବଳରେ ଏ ପଥକୁ ସେ ପଳେଇ ଆସିଛନ୍ତି, କିନ୍ତୁ ମନେ ରଖିବାକୁ ପଡ଼ିବ ଗୋଟେ ଜିନିଷ, ସୁକୃତି ଯଦି ପ୍ରବଳ ନଥିବ, ଯଦି ସୁକୃତି ତୁମର ବଢ଼ଉନ, ଏଠି ସୁକୃତି ଅପରାଧ କରିବ ନାହିଁ, ନିଷ୍କାମ ହେଇକି ଭଗବାନଙ୍କର ସେବା କରିବ, ନାମ ଭଜନ କରିବ, ଶ୍ରବଣ କୀର୍ତ୍ତନ କରିବ, ଏଥିରେ ସୁକୃତି ବଢ଼ିଲା, ତାହେଲେ ତୋର ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଷ୍ଟେଜକୁ ଆସିବ ଯୋଉଠି ତୁମେ ସ୍ପିରିଚୁଆଲିଟି ଶୁଣ, ଆରେ ପ୍ରହ୍ଲାଦ ମହାରାଜ ଗୋଟେ ଏଇ ଗୁଣ, ମୋର କେଉଁ ଗୁଣ, ତୁମ ଗୁରୁତ୍ୱ ଲାଗିବ, ନହେଲେ କୌଣସି ଜିନିଷ ଇମ୍ପୋର୍ଟାନ୍ସ ଲାଗିବନି, ସବୁ ଜିନିଷଟା ଗୋଟେ ଲାଗିବ ତୁମକୁ, ହଁ ଚାଲିଛି ତ ଚାଲିଛି ଆଉ କ'ଣ, ଆଜି ଟିସ୍ ଖାଇପିଇକି ଦିନଟା ମୋର ତିଆରି ଅଛି, ବଞ୍ଚିବାର ଅଛି, ଏମିତି ଲାଗେ ତୁମ କିଛି ଜିନିଷ ବିକାଶ ସୁକୃତିରେ ତୁମ ପ୍ରବଳ ନାହିଁ, ଧରିପାରୁନ ସେଥିପାଇଁ ଆସିପାଇଁ ଏସବୁ କଲେ ତାପରେ ତୁମକୁ ଗୋଟେ ବସ୍ତୁ ଦେଖ କେତେ ସୁନ୍ଦର କଥା କହୁଛୁ, ଗୁଣେଶୁ ଦୁଷ୍ଟେଶୁ ଶ୍ରୁତେଶୁ ଦୁଷ୍ଟେଶୁ ଗୁଣେଶୁ, ବୁଝୁଛନ୍ତି, ରାଜାର ପୁଅ ପ୍ରହ୍ଲାଦ, ରାଜା ପୁଅର କ'ଣ ନଥିବ, ଆଚ୍ଛା କେଉଁ ରାଜା ସେ ହିରଣ୍ୟକଶିପୁ, ବର୍ତ୍ତମାନ ଯୋଉ ହିରଣ୍ୟକଶିପୁ ହେଇଛି କ'ଣ, ତିନି ଜଗତରେ ଈଶ୍ୱର ହେଇଛି, କେଉଁଠି ରହୁଛି, କେଉଁଠି ସ୍ୱର୍ଗପୁରରେ ରହୁଛି, ଅମରାବତୀରେ ରହୁଛି, ଭଗବାନ ଜାଗାଟା ଇନ୍ଦ୍ର ପାଇଁ ତିଆରି କରିଥିଲେ ସେ ଜାଗାରେ ରହୁଛନ୍ତି, ଏଠି କ'ଣ ନଥିବ, କ'ଣ ନଥିବ, ସେଠି ସେ ଜିନିଷ ପ୍ରତି ଆସକ୍ତି ହେଉନାହାନ୍ତି, ତାହେଲେ ଆମର ଜୀବନରେ କାହା ପ୍ରତି ଆସକ୍ତି ହେବାର ଅଛି, ଭଲ ଘର, ଭଲ କପଡ଼ା, ଭଲ ମୋବାଇଲ, ଭଲ ଖାଇବା, କ'ଣ ଜଣେ ରାଜାର କୁହାଛି ଯେ ଭଗବାନଙ୍କୁ ଭକ୍ତି କରି ସେ ଏତେ ଆନନ୍ଦ ପାଉଛନ୍ତି, ଜଣେ ସାତବର୍ଷର ବାଳକ ଭଗବାନଙ୍କୁ ସ୍ମରଣ କରିକି ତାଙ୍କ ପାଇଁ ସବୁ ସ୍ୱର୍ଗର ଅମରାବତୀପୁରର ବସ୍ତୁ ତାଙ୍କୁ, ଯାହା ପାଇଁ ଇନ୍ଦ୍ରାଜୀ ପାଗଳ, ଯେଉଁ ଇନ୍ଦ୍ରାଜୀ ସେଇ ସେଇଠି ବସିବା ପାଇଁ କେବଳ, ସେ ପଦବୀରେ ବସିବା ପାଇଁ କେବଳ ପୃଥୁ ମହାରାଜଙ୍କର କ'ଣ କରୁଛନ୍ତି, ଶହେଟା ଅଶ୍ୱଯଜ୍ଞ କରିବା ପାଇଁ ଦଉନାହାନ୍ତି, ପୂରଣ କରିବା ପାଇଁ ଦଉନାହାନ୍ତି, ଯିଏ ତପସ୍ୟା କରନ୍ତି ସେ ଇନ୍ଦ୍ର ସେ ଯାଇ ତାକୁ ମେନକା ଆଦି କାମଦେବ ଆଦି ତାଙ୍କୁ ପକେଇକି ତାଙ୍କୁ କେମିତି ପଠେଇକି ତାଙ୍କୁ କେମିତି ବିଚ୍ୟୁତ କରିବେ ତାଙ୍କ ଯୋଗରୁ, କେମିତି ଇନ୍ଦ୍ରପଦ କେହି ନ ପାଆନ୍ତୁ, ଯେଉଁ ଯେଉଁ ଇନ୍ଦ୍ରକୁ ଆମେ ପୂଜା କରୁଛେ, ଇନ୍ଦ୍ରାୟ ସ୍ୱାହା ବରୁଣାୟ ସ୍ୱାହା କର୍ମକାଣ୍ଡ ଯାହାଙ୍କୁ ପୂଜା କରୁଛି, ଯେଉଁମାନଙ୍କର ସ୍ୱର୍ଗରେ ରହି ସ୍ୱର୍ଗ ପଦବୀ ପ୍ରାପ୍ତିର ଆଶାସ, ଆଜି ଭକ୍ତ ସେଠି ଅଦୃଷ୍ଟ ଅଶ୍ରୁତ ଶୁଣିଥିଲା ଇନ୍ଦ୍ର ପଦ ବହୁତ ବଡ, କିନ୍ତୁ ପ୍ରହ୍ଲାଦଙ୍କୁ ସେଠି ରହିଲା ପରେ ତାଙ୍କୁ ଭଲ ଲାଗୁନି, ଅଶ୍ରୁତ ଦୃଷ୍ଟ ଶ୍ରୁତେଶୁ ଶ୍ରୁତେଶୁ ଦୃଷ୍ଟେଶୁ ଦେଖୁଛନ୍ତି ଅମରାବତୀପୁର ଗୁଣେଶୁ ବସ୍ତୁ ବିଷୟ କଣ ଲାଗୁଥିଲା ଅବସ୍ତୁତ୍ର, ଏଟା କିଛି ଏହାର ମୂଲ୍ୟ ନାହିଁ, ଭଗବାନଙ୍କ ସେବା ହରିଗୁରୁ ବୈଷ୍ଣବଙ୍କର ସେବା ଭଗବାନଙ୍କ ସେବା ଛଡ଼ା ଏ ଜଗତର କୌଣସି ବସ୍ତୁର ମୂଲ୍ୟ ନାହିଁ, ଏବଂ ସବୁ ସବୁ ଜୀବଟା ବୁଝିପାରିବେନି, ପ୍ରହ୍ଲାଦ ପାଇଁ ଥିଲା ଦାନ୍ତେନ୍ଦ୍ରିୟ ପ୍ରାଣ ଶରୀର ଦେହି ସଦା, କିଭଳି ପ୍ରହ୍ଲାଦ ଥିଲେ ଦାନ୍ତ ଇନ୍ଦ୍ରିୟ ପ୍ରାଣ, ଦାନ୍ତ ମାନେ ସଂଯମ, ଇନ୍ଦ୍ରିୟ ପ୍ରାଣ, ତାଙ୍କର ପ୍ରାଣ ତାଙ୍କର ଇନ୍ଦ୍ରିୟ ବହୁତ ସଂଯମ ଥିଲା, ଧୀର ଥିଲେ, ଧୀର ଭଗବାନ ବାରମ୍ବାର କହୁଛି ଧୀର ଧୀର ଭାବୁ ପଡ଼ିବ, ଧୀର ମାନେ କ'ଣ, ଧୀର ମାନେ କ'ଣ, ଜଡ଼ବୁଦ୍ଧି ସମ୍ପନ୍ନ ଲୋକ ବି ଧୀର ଅଛନ୍ତି, ଦେଖୁଛନ୍ତି ଆଜି ଇଏ କାମକୁ ଆସିଥିଲା, ଗୋଟାଏ ଲୋକଟା ଗୋଟେ କାଳିଆ ଲୋକଟା ଆସିନି, ଲୋକ କେମିତି ଭାରି ଧୀର, ଆଉ କିଛି କହିବନି, କାହା କଥା ମୁଣ୍ଡ କରିବନି, ପୁରା ଧୀର ଲୋକ, କାହା ସହ ଝଗଡ଼ା କରିବେନି, ସମସ୍ତ ସାଙ୍ଗେ ଲାଗୁଛନ୍ତି, ବହୁତ ଧୀର ଦେଖୁନା ଆସୁଛି, ସବୁ କିଣି ଯାଉଛି, ସବୁ କିଣି ଆସୁଛି, ତାଙ୍କୁ ଧୀର କୁହାଯିବନି, ଭାରି ଦୃଷ୍ଟ ଲୋକଟି ଭଲ ଧୀର କେ ମାନେ, ଭଗବାନ ଧୀର ସଂଜ୍ଞା କ'ଣ ଦେଲେ ଗୀତାରେ, ସ୍ଥିତ ଧୀର ମୁନିମୁଚ୍ୟ ସ୍ଥିତ ଧୀ, ସେମାନେ ଧୀର ଅର୍ଥ ସେମାନେ ସ୍ଥିତ ଧୀ, ଧୀର ହବାକୁ ପଡ଼ିବ, ଚଞ୍ଚଳ ସ୍ୱଭାବରେ ହେଲେ ଭକ୍ତି ହବନି,
ଧୀରେ ଦୁଇ ପ୍ରକାର ଜିନିଷ ଆଗେ ସ୍ୱଭାବଟା ଚଞ୍ଚଳ ହବା ଦରକାର ନାହିଁ ଚଞ୍ଚଳ ସ୍ୱଭାବ ବହୁତ ବିକ୍ଷିପ୍ତ ମନରେ ଚଞ୍ଚଳ ସ୍ୱଭାବ ଯେକୌଣସି କାମ କଲାବେଳେ ଦେଖୁଛ ଫ୍ରିକ୍ୱେଣ୍ଟଲି ଚଞ୍ଚଳ ଏଇଟା ହବ ପ୍ରତି ଜିନିଷ ଉପରେ କୌଣସି ଜିନିଷଟା ଗୋଟେ ମିଷ୍ଟେକ୍ ହଉନି ତାର ସେ ମିଷ୍ଟେକ୍ ହଉଛି ତାହେଲେ ସେ ଚିନ୍ତା କରୁଛି ମୁଁ ଭୁଲ କଲି କାହିଁକି ପ୍ରତ୍ୟେକ ସେ ରୋଷେଇ କରୁ ସେ ଯାହା ଜିନିଷ ତା ସମସ୍ତିତ ଧି ତା ସବୁ ସବୁ ଜିନିଷକୁ ଲକ୍ଷ୍ୟ କରିବ କୌଣସି ଜିନିଷ ଛୋଟ ନାହିଁ ଭକ୍ତି ଯୋଗରେ କୌଣସି ଜିନିଷ କଥା କହିବାଟା ଛୋଟ ନାହିଁ ପଢିବାଟା ଛୋଟ ନୁହେଁ ସେବା କରିବାଟା ଛୋଟ ନୁହେଁ ଝାଡ଼ୁ ମାରିବାଟା ସବୁ କୌଣସି ଜିନିଷ ଛୋଟ ନୁହେଁ ମନଟା ତା ଆମର ଯେତେବେଳେ ଚଞ୍ଚଳ ଆସୁଛି ଗୋଟେ କୌଣସି ଜିନିଷ ଅଲଗା କଥାରେ ଚିନ୍ତା କରୁ ତା ସେ ସେବାଟା ଭଗବାନ ଗ୍ରହଣ କରିକି କରିବେ ସ୍ଥିତ ଦିଗ ହବାକୁ ପଡିବ ଆଗେ ବୁଦ୍ଧିରେ ବି ସ୍ଥିର କର ତାପରେ ସ୍ଥିତ ଦିଗ ଅବସ୍ଥାରେ ଯୋଉଟା ଭଗବାନ କହିଲେ ସେଟା ହେଲା ଚଞ୍ଚଳ ଜଣେ ଚଞ୍ଚଳ ହବ ଉଚିତ ନୁହେଁ ଚଞ୍ଚଳ ସ୍ୱଭାବଟା ଆମର ସବଳ ରହିଲେ କଣ ହବ ସବୁ ଜିନିଷଟା ଆମର କୌଣସି ଜିନିଷ ଆସ୍ୱାଦ ହବନି ଚଞ୍ଚଳ ଯେତେବେଳେ ତୁମେ ସବୁ ଜିନିଷଟା ସବୁ ଜିନିଷ ତୁମେ କରିପାରୁଥିବ କିନ୍ତୁ କୌଣସି ଜିନିଷଟା ତୁମକୁ କଣ ହବ ଭଲ ଲାଗିବନି ସବୁ କରିଦେଉଥିବ କିନ୍ତୁ କୋଉ ଜିନିଷଟା ଟେଷ୍ଟ ଲାଗୁନଥିବ କାହିଁକି ତୁମେ କରୁଛ ବୁଦ୍ଧିଟା ସେଇଠି ମନଟା ସେଇଠି ରହୁନି ସବୁ ଜିନିଷ ବହୁତ ଧୀର ହବାକୁ ପଡିବ ପ୍ରତ୍ୟେକ ଜିନିଷ ଦେଖିବାକୁ ପଡିବ କାହିଁକି ଜିନିଷଟା ଆଜି ହେଲା ଆଜି ଏମିତି ହେଲା କାଲି ମୁଁ ଏଇଟା କରିବି ସ୍ଥିର ହବାକୁ ପଡିବ ଧୀର ନହେଲେ କେମିତି ହବ ପ୍ରାଣ ଇନ୍ଦ୍ରିୟ ସେ କହୁଛନ୍ତି ନା ପ୍ରାଣ ଇନ୍ଦ୍ରିୟ ତାଙ୍କର ପୁରା ସଂଯମ ଥିଲା ଧୀର ଥିଲେ ଚଞ୍ଚଳ ତାର ଗୁଣଟା ରହିଲେ ଆମର ଅସୁବିଧା କଣ ହବ ଆମେ ଜିନିଷ ଗୁଡାକ ଆସ୍ୱାଦ୍ୟ ହବନି କରିବାର ସ୍ପୃହା ସବୁ ରହିବ କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଆମେ ଦେଖିବାରେ ମୁଁ ଏତେ କଲି ମୋତେ ଟେଷ୍ଟ ଲାଗୁନି ଗୋଟେ ସ୍ୱାଦ ଭକ୍ତି ଜୀବନ ଗୋଟେ ସ୍ୱାଦ ଦରକାର କି ନାହିଁ ସ୍ୱାଦଟା ଗୋଟେ କାହିଁ ଆସୁନି ଚଞ୍ଚଳ ଚିତ୍ର ଭଗବାନ ଦେଖି ତମ ଆନନ୍ଦ ଲାଗିବନି ନାମ କରିବା ଆନନ୍ଦ ଲାଗିବ ସବୁ ଜିନିଷ କରୁଥିବେ କିନ୍ତୁ କୋଉ ଜିନିଷ ଆନନ୍ଦ ଲାଗିବନି ଚିତ୍ର କୋଉଠି ରହୁଛି ବିକ୍ଷିପ୍ତ ରହୁଛି ମନଟା ବିକ୍ଷିପ୍ତ ରହୁଛି ଧୀର ହବାକୁ ପଡିବ ଧୀର ମାନେ କଣ ଚୁପଚାପ ବସିବା ନୁହେଁ ବୁଦ୍ଧିଟା ସ୍ଥିର ସେଟା ଧୀର ସ୍ଥିର ବୁଦ୍ଧି ମାନେ କାହାକୁ କୁହାଯିବ ବୁଦ୍ଧିଟା କେବଳ ଭଗବାନଙ୍କ ପାଖରେ ରହୁଥିବ ଭଗବାନଙ୍କ ପାଖରେ ଭଗବାନଙ୍କ ସେବାରେ ଭଗବାନଙ୍କ ନାମରେ ଯେତେବେଳେ ଯାହାର କରାଗଲା ତାପରେ ସ୍ଥିର ବୁଦ୍ଧି ସ୍ଥିର ବୁଦ୍ଧି କୋଉଠି ଭଗବାନ କହିଛନ୍ତି ସ୍ଥିର ବୁଦ୍ଧି ସ୍ଥିର ବୁଦ୍ଧି ଅଛି ଗୋଟେ କୋଉଠି ଗୀତାରେ ଭାଗବତରେ ସ୍ଥିର ବୁଦ୍ଧି ବୁଦ୍ଧି ସ୍ଥିର ହବା ଦରକାର ଭଗବାନ ପାଖରେ ଲାଗିଲେ ଜଣେ ବୁଦ୍ଧି ସ୍ଥିର ହବ ଭଗବାନ କହିଛନ୍ତି ଧାନ୍ତେନ୍ଦ୍ରିୟ ପ୍ରାଣ ଶରୀର ଦେହି ସଦା ସବୁବେଳେ ଦାନ୍ତ ଇନ୍ଦ୍ରିୟ ପ୍ରାଣ ପୁରାରେ ସଦା ସବୁବେଳେ ରହୁଥିଲେ ଆଉ ସବୁଠୁ ବଡ କଣ କହୁଛନ୍ତି ପ୍ରଶାନ୍ତ କାମ ରହିତା ଅସୁର ଅସୁର ଚକ୍ରପତି କେବଳ ଏଇ ଗୋଟିକୁ ଧରିଲେ ରହିତ ଅସୁର ଭାବୁ ମତ୍ସରାଧୀନା ୟା ପରେ ଏତେ ବଡ କାମ ପରେ ବି ତାଙ୍କ ଏତେ ବଡ ରାଜାର ପୁତ୍ର ହେଇ ଅସୁର କୁଳରେ ଜନ୍ମ ହେଇକି ସବୁଠୁ ବଡ ଗୁଣ କହୁଛନ୍ତି ମତ୍ସରାଦି ଗୁଣ ନଥିଲା କଣ କହିଲେ ମତ୍ସର ଆଶ୍ଚର୍ଯ୍ୟ ଆଦି ଗୁଣ ତାଙ୍କ ନଥିଲା ରହିତ ଅସୁର ଭାବ ଅସୁର ସଂସ୍କାରଟା ବଦଳେ ଭକ୍ତି ଦ୍ୱାରା ବୈଷ୍ଣମାନଙ୍କୁ ଏତେ ଜାତି ଗୋତ୍ର ଦେଖାଯାଏ ନା ଯେ ଜାତି ଗୁଡାକ ଆମର ସବୁ କର୍ମକାଣ୍ଡରେ ବହୁତ ପ୍ରାବଲ୍ୟ ରହିଛି କଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବହୁତ ସମୟ ଧରନ୍ତି ନା ନାହିଁ ଲୋକ ପୁରା ପୁରେଇ ଦେବେନି ଲୋକମାନେ ସିଲଭର କାଷ୍ଟର ଏହାର କାଷ୍ଟର ତାଙ୍କ ସାଙ୍ଗରେ ବସି ଖାଇବେ କି ବ୍ରାହ୍ମଣ ମାନେ ଗୋଟେ ଗୋଟେ ଲାଇନ୍ରେ ବ୍ରାହ୍ମଣ ବସି ଖାଇବେ କର୍ମକାଣ୍ଡଟା ପ୍ରବଳ ନା ଆମର ଏଠି କଣ କରାଯାଉଛି ଆମର ଆତ୍ମଧର୍ମ ଏଠି ଜାତି ପ୍ରଥା ଆମେ ଦେଖୁନେ କିନ୍ତୁ ସବଳ ମନ ରଖିବାକୁ ପଡିବ ଆମେ ଯେପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତିରେ ଆସକ୍ତ ନ ହବା ଆମେ ପ୍ରତି ବର୍ଣ୍ଣରେ ପ୍ରତି ସ୍ୱଭାବର ଲୋକ ଅଛନ୍ତି ବ୍ରାହ୍ମଣ ଭିତରେ ଶୂଦ୍ର ବି ଅଛନ୍ତି ବ୍ରାହ୍ମଣ ଭିତରେ କ୍ଷତ୍ରିୟ ବି ଅଛନ୍ତି ବ୍ରାହ୍ମଣ ଭିତରେ ବ୍ରାହ୍ମଣ ବି ଅଛନ୍ତି ବ୍ରାହ୍ମଣ ଭିତରେ ବୈଶ୍ୟ ବି ଅଛନ୍ତି ଯେ ବ୍ରାହ୍ମଣଙ୍କର ବିଜନେସ୍ ଆଟିଚ୍ୟୁଡ୍ ପଇସା କାରବାର କରୁଛି ସେ କଣ ସେ ବୈଶ୍ୟ ହେଇଗଲା ଆଉ ଯେ ବ୍ରାହ୍ମଣ ହିଁ ମଦ ଖାଇ ତା କୁକୁଡ଼ା ବିକିଲା ବିକିଲା ସେ ଶୂଦ୍ର ହେଇଗଲା ବ୍ରାହ୍ମଣ ହେଇଛି ବ୍ରାହ୍ମଣ କର୍ମ ବ୍ରାହ୍ମଣ ହେଇଗଲା ତେଣୁ ସବୁ ବର୍ଣ୍ଣରେ ସବୁ ଲୋକ ଅଛି ଆମକୁ ଏଠି ଚିନ୍ତା କରିବାକୁ ପଡିବ ମୋର କେଉଁ ଗୁଣ ରହିଛି ମୋର କେଉଁ ଗୁଣଟା ରହିଛି ଯଦି ଗୁଣଟାକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁବା ଭକ୍ତି ଦ୍ୱାରା ହିଁ ଯାହା କିଛି ହବ ପ୍ରହ୍ଲାଦ ମହାରାଜ ଜନ୍ମ ହେଲେ କହୁଥିଲେ ଅସୁର କୁଳରେ କିନ୍ତୁ ରହିତା ଅସୁର ଭାବ କହିଦେଉଛନ୍ତି ନାରଦ ମୁନି
ଅସୁର ଭାବ ତାଙ୍କର ନଥିଲା। ଆଉ ଅସୁରମାନଙ୍କର ସବୁଠୁ ବଡ଼ ଭାବ କ'ଣ? ମାତ୍ସର୍ଯ୍ୟ ଆଦି। ଅସୁରମାନଙ୍କର ସବୁଠୁ ବଡ଼ ଗୁଣ ହେଲା ମାତ୍ସର୍ଯ୍ୟ, ପରଦୋଷକୁ ଏ ପରଗୁଣକୁ ସେ ଉତ୍କର୍ଷକୁ ସେ ସହିପାରିବେ ନାହିଁ, ପରର ବଢ଼ିବାକୁ ସହିପାରିବେନି। ଏଇଟା ଯାହା ହୃଦୟ ରହିଛି ସେଠୁ ଅସୁର ଅସୁର ଭାବଟା, ସେ ଭଲ ରହିଲା, ସେ ଭଲରେ ଖାଇଲା, ସେ ବଢ଼ିଗଲା, ସେ ଏଇଟା କଲା, ତାକୁ ଦେଖିକି ସହିପାରିବେ। ପ୍ରହ୍ଲାଦଙ୍କର ଏଇଟା ନଥିଲା, କେବଳ ଗୁଣକୁ ହିଁ ନାରଦମୁନି ଭଲ ପାଇଲେ ଯେ ବର୍ଣ୍ଣନା କରୁଛନ୍ତି। ଯୁଧିଷ୍ଠିର ଆଗରେ କାହା ଆଗରେ ବର୍ଣ୍ଣନା କରୁଛନ୍ତି? ତାଙ୍କର ଆଉ ଗୋଟେ ଶିଷ୍ୟ ଆଗରେ, ଯିଏ ଭଗବାନ ପାଇଛନ୍, ଭଗବାନ ଯାହାଙ୍କର ବନ୍ଧୁ ଥିଲେ ତାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। जस्मिन् महत् गुणा राजन् गुह्यन्ते कवि विमुहु ते अधुना पिपिदियन्ते यथा भगवतीश्वरे। हे राजन् मां कौन कहि, इत्ते खुशी होजु नारद मुनि जने भगवानकर से इत्ते बड़ शिष्य जहा करि छि जने भगवानकर अत्यंतिक भक्त आज तंगर गुणटा को एति कहउछन्ति यस्मिन महत गुण राजन, हे राजन जहां महत गुण को गुह्यंते कवि मुह गृहते कवि मुह सब गुण को प्रहलाद गुण को समस्त बड़ बड़ पंडित लोक मान ज्ञान कर गान करते कवि मुह संसार ज्ञानी गुणी लोक मान केवल भक्ति बुझे ଏଇଟା ସାଧାରଣ ଲୋକମାନଙ୍କ ପାଇଁ ସ୍ଥାନ ନୁହେଁ। ସେଥିପାଇଁ ସାଧାରଣ ଲୋକମାନେକୁ ଆମେ ଆମନ୍ତ୍ରଣ କରିକି ନେଇ ଆସିବା, ସେମାନେ କେବଳ ଗୋଟେ କ'ଣ କରିବେ? ଏଠି କେବଳ ବିଶୃଙ୍ଖଳା ହିଁ ତିଆରି କରିବେ। ଆମେ ତାକୁ ଆଣିବା କଲ୍ୟାଣ ପାଇଁ, କିନ୍ତୁ ଯେ ତାଙ୍କର ପୂର୍ବ ସ୍ମୃତିଟା ବଳବାନ ନୁହେଁ, ସେଠି ଆସିକି ଅପରାଧ କରିବେ, ଏଠି ବିଶୃଙ୍ଖଳା କିଛି କରିବେ, ତାପରେ କ'ଣ କରିବେ? ଏଇଟାକୁ ଛାଡ଼ି ଦେଇକି ପଳେଇଯିବେ, ଯାହାଦ୍ୱାରା ତୁମେ ବଦନାମ ହବ, ସେମାନଙ୍କର ବି ଅପକାର। ଯଦି ଆଚାର୍ଯ୍ୟମାନଙ୍କ ଦୃଷ୍ଟିରେ ସମସ୍ତଙ୍କର ଭକ୍ତି କରିବାର ଅଧିକାର ଅଛି, କିନ୍ତୁ ପାତ୍ରତା ଅଛି, ପାତ୍ରତା ଅଛି। ଭଗବାନ ଦେଖନ୍ତୁ, ଏଣେ ଏଣେ ସମସ୍ତେ ସମସ୍ତେ ଭକ୍ତି କରିପାରିବେ, ସେଣେ ଭଗବାନ ଗୀତାରେ କ'ଣ କହିଦେଉଛନ୍ତି? ଯିଶା ତ୍ୱନ୍ଦଗତମ୍ ପାପମ୍ ଜନାନାମ୍ ପୁଣ୍ୟ କର୍ମଣାମ୍ ତେ ଦ୍ୱନ୍ଦ ମୋହ ନିର୍ମୁକ୍ତା ଭଜନ୍ତେ ମାମ୍ ଦୃଢ଼ାବ୍ରତା। ସମସ୍ତେ ଭଜନ କରିପାରିବେନି, ପଳେଇଲେ ବି ମୋ ପଥକୁ କରିପାରିବେ ନାହିଁ, ସବୁ ନେଇ ଗୀତାରେ ପକେଇବାକୁ ପଡ଼ିବ। ଆମେ ଭକ୍ତ ତିଆରି କରିଦେଉଛେ, ଠିକ ଅଛି, ବଡ଼ ସୁନ୍ଦର, କିନ୍ତୁ ଭଗବାନ ଗୀତାରେ କ'ଣ କହୁଛନ୍ତି ଦେଖ, କେମିତି ଭକ୍ତ ହେବା ଦରକାର? ଯେସୁ ଅନ୍ତଗତମ ପାପମ୍ ଜନାନ ପୁଣ୍ୟ କର୍ମଣା, ତୁମେ ଯେ ପାପ ଅନ୍ତଗତମ, ଆମେ ତ ଭକ୍ତ ହେଇକି ପାପ କରିଦେଉଛ, ବେଳେବେଳେ ଏମିତି ତୁମେ କାମ କରୁଛ ଯୋଉଟାକି ବେଦଧର୍ମର ଏଇଟା ନାହିଁ। ଭଗବାନ କେତେ ଖୁସି ହେଲେ, ବହୁତ ବଡ଼ ବିଜ୍ଞାନ ସବୁ ସାଇଡ଼ରେ କଥା ଅଛି, ଯିଏ ଯେଉଁ ସାଇଡ଼କି ନେଇପାରିଲା ସେ ସାଇଡ଼କି ନେଇ ଚାଲିବ, କିଛି ଅସୁବିଧା ନାହିଁ। ଯିଏ ଭଗବାନଙ୍କର ଶିକ୍ଷାଟା ଏମିତି ଅଛି, ଯୁଆଡ଼େ ତୁମେ ନେଇପାରିବ ସେମିତି ନେଇଯାଇପାରିବ, କିନ୍ତୁ ତତ୍ତ୍ୱ ଉପରକୁ ଆସିଯିବ ବହୁତ ରେୟାର ପାଇବ ଭକ୍ତିଟା। ସୁଦୁର୍ଲଭ ଭକ୍ତି ଭଗବାନ କହିଲେ ନା, ସୁଦୁର୍ଲଭ ପ୍ରଶାନ୍ତ ଆତ୍ମା କୋଟି ସୁପି ମହାମନି, ତାର ପଟେ କ'ଣ ବହୁତ ସୁନ୍ଦର ଶ୍ଳୋକ ବୁଲିଯାଉଛି। ପ୍ରଶ୍ନ ପଚାରୁଛନ୍ତି କିଏ? ପରୀକ୍ଷିତ ମହାରାଜ ମୁନି ଋଷିମାନେ ପ୍ରାୟ ସେମାନେ ତାଙ୍କ କାମନାକୁ ତ୍ୟାଗ କରିପାରୁନାହାନ୍ତି, ଦେବତାମାନେ କାମନାକୁ ତ୍ୟାଗ କରିପାରୁନାହାନ୍ତି, ବୃତ୍ର ଅସୁରକୂଳ ଜନ୍ମ ହେଇକି ଏ ଶୁଦ୍ଧ ଭକ୍ତି କେମିତି ପ୍ରାପ୍ତ ହେଲେ? କେମିତି ମୁକ୍ତାନାମପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟି ସୁପି ମହାମୁନି। ଯେଉଁମାନେ ମହାମୁନି ସେମାନେ କେତେ ଭକ୍ତବାସ ଜଣେ ମହାମୁନି ହବା ଭଗବାନ ଏଇଟା ପରୀକ୍ଷିତଙ୍କର ସଂଜ୍ଞା ପରୀକ୍ଷିତ ପଚାରୁଛନ୍ତି, ଏଭଳି ସ୍ଥିତି ସେ କେମିତି ପ୍ରାପ୍ତ ହେଲେ? ଶୁଦ୍ଧ ଭକ୍ତିଟା କେତେ ବିରଳ ତୁମେ ଚିନ୍ତା କର, ସେଥିପାଇଁ ଲେଖିଲେ ଶୁଦ୍ଧ ଭକ୍ତି ସୁଦୁର୍ଲଭ। କ'ଣ କ'ଣ କହିଲେ? ମୁକ୍ତାନାମ ଅପି ସିଦ୍ଧାନାମ, ତା ପୂର୍ବ ଶ୍ଳୋକ ସବୁ ରହିଛି, କୋଟି କୋଟି ଲୋକ ଭିତରେ କେହି ଜଣେ ମୁକ୍ତି ପଥକୁ ଆସୁଛି, ମୁକ୍ତିମାନଙ୍କ ଭିତରେ ସିଦ୍ଧାନାମ ମୁକ୍ତି ପ୍ରତି ମୁକ୍ତିକାମୀମାନଙ୍କ ଭିତରେ ଜଣେ ସିଦ୍ଧି ପାଇବା ଲୋକ ମୁକ୍ତାନାମ ଅପି ସିଦ୍ଧାନାମ ନାରାୟଣ ପରାୟଣ, ଏ ମୁକ୍ତିକାମୀମାନଙ୍କ ଭିତରେ ଯେ ନାରାୟଣ ପରାୟଣ ପରାୟଣ
तार प्राण हूँ केवल नारायण नारायण पारायण सुदुर्लभ केवल प्रशांत आत्मा स्वयं प्रशांत आत्मा स्वयं सुदुर्लभ कहले कोटि सुपी महामुनि कोटि कोटि महामुनि मान कोटि सुपी कोटि सु अपी कोटि लोक भितर गोटे ତାହେଲେ ଶୁଦ୍ଧ ଭକ୍ତିଟା କଣ ସରଳ ସହଜ ଏଟା ଭାଗବତ ସଂଜ୍ଞା ତାହେଲେ ଆମେ ଚାହିଁବା ଆମେ ଯୁଆଡେ ଯୁଆଡେ ନବା ସେଟା ନେଇଯାଇପାରିବା ଭକ୍ତିକୁ ସହଜ କରିଦେଇପାରିବା ଭକ୍ତିର ଯେମିତି ପାରିବା ଆମେ ସେ ବ୍ୟାଖ୍ୟା କରିଦେଇପାରିବା କାରଣ ସବୁ ପ୍ରକାର ଅଛି ସବୁ ସ୍ତର ଲୋକମାନଙ୍କ ପାଇଁ ଆଉ ଗୋଟେ କଥା ଯଦି ଆମେ ଯେମିତି ଆମେ ଭକ୍ତ ହେଇଛି ବା ଜଣେ ଭକ୍ତ ହେଇଛି ତାର ପୂର୍ବ ସୁକୃତି ସାର ଭକ୍ତ ହେଇଛି ସେ ଯଦି ଟୋଟାଲ ନ ଆସିବେ ଭକ୍ତି ମଧ୍ୟକୁ ତାର ଉଦ୍ଧାର କେମିତି ହବ ଯାହାର ଯେତେ ଜନ୍ମର ସ୍ୱୀକୃତିଟା ରହିଛି ସେ ସ୍ୱୀକୃତି ହିସାବରେ ତାର ପରସେଣ୍ଟଟା ରହିଛି ତୁମେ 10% ସ୍ୱୀକୃତି ଅଛି ପୂର୍ବ ଜନ୍ମରେ ଏଇଟାକୁ ତୁମକୁ ବଢେଇବାକୁ ପଡିବ ତୁମେ ତୁମେ ଚିନ୍ତା କରିନି ଯାହାର 50% ସ୍ୱୀକୃତି ପୂର୍ବ ଜନ୍ମରେ ଅଛି ତା ସହିତ ତୁମର ଫେତ ସମାନ ହବ କେବେ ହୋଇପାରିବ ତୁମେ ଗୋଟେ ଗୁରୁଙ୍କର ଡିସିପ୍ଲିନ୍ ହେଇପାର ହଁ ବୁଝିପାରୁଛ କି ନାହିଁ ତୁମେ ଗୋଟେ ଗୁରୁଙ୍କର ଶିଷ୍ୟ ହେଇପାର ତୁମେ କଣ କହୁଛି ତୁମେ ଗୋଟେ ଗୁରୁଙ୍କର ଶିଷ୍ୟ ହୁଅ ସେଇ ଭଗବାନ ବିଗ୍ରହଙ୍କୁ ଦର୍ଶନ କର ସମାନ ବିଗ୍ରହ ସମାନ ଗୁରୁ ସମାନ ଶିକ୍ଷା ଦେବ ସମାନ ଭାଗବତ ପଢା ହଉଥିବ ସମାନ ସମସ୍ତେ ଶୁଣୁଥିବେ ଜଣଙ୍କର ବିଶ୍ୱାସ ଜଣଙ୍କର ହବନି କାହିଁକି କହୁନି ତାର ଯଦି ପୂର୍ବ ଜନ୍ମ 30% ସ୍ୱୀକୃତି ଅଛି ସେ 30% ତାକୁ ଗ୍ରହଣ କରିପାରିବ ଅଧିକା କରିପାରିବନି ତାର 10% ଅଛି ସେ 10% ଗ୍ରହଣ କରିବ ତାହେଲେ 50-60% ଅଛି ସେ ପୁରା ଏଇଟା ଗ୍ରହଣ କର ବହୁ ଜନ୍ମ ସ୍ୱୀକୃତି ବଳ ଜଣେ ଭକ୍ତି ଅଛି ନା ସେ ଶ୍ଳୋକ ବହୁ ଜନ୍ମର ତପ ଦାନ ଧ୍ୟାନ ଆଦି ଫଳରେ ଜଣେ କୃଷ୍ଣ ଭକ୍ତ ହୁଏ ବହୁ ଜନ୍ମର ସେ ପୂର୍ବ ଜନ୍ମ ମାନଙ୍କର ସ୍ୱୀକୃତି କେତେ ଅଛି ସେଟା ଆମକୁ ଜଣା ନାହିଁ ସେଥିପାଇଁ କହିଥିଲେ ସର୍ବପର୍ଣ୍ଣାମ ରାଜନ ବିଶ୍ୱାସ ନହିଏ ସେ ତ ଅଟକି ଯାଉଛନ୍ତି ଗୋଟିଏ ଜାଗାରେ ସେ ଗୋଟିଏ ଫାର୍ଷ୍ଟ ଷ୍ଟେପ୍ରେ ସବୁ ଅଟକି ରହିଗଲେ ସେଥିପାଇଁ ଭକ୍ତିମାନେ ଠାକୁର ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି ପ୍ରଣାମ ବେଳେ ସେଟାକୁ ଗାଓ ସ୍ୱୀକୃତିରେ ତୁମେ ବେଶୀ ନଥିଲେ ତୁମକୁ କୌଣସି ଜିନିଷ ଗୁରୁତ୍ୱ ଲାଗିବନି ସେବାଟା ସେବା ଭଳି ଲାଗିବନି ନାମଟା ନାମ ଭଳି ଲାଗିବନି ବିଗ୍ରହ ବିଗ୍ରହ ଭଳି ଲାଗିବନି ବୈଷ୍ଣବ ବୈଷ୍ଣବ ଭଳି ଲାଗିବନି ଗୁରୁ ଗୁରୁ ଭଳି ଲାଗିବନି ବିଶ୍ୱାସ ନହିବ ଯାହା ସବୁ କରୁଥିବ କିଛି ବିଶ୍ୱାସ କାହିଁକି ତୁମ ସ୍ୱୀକୃତିଟା ପ୍ରବଳ ନାହିଁ ବଢାଅ ଏଇଟା ସ୍ୱୀକୃତି ଦେବା ପାଇଁ ସବୁ କରାହେଇଛି ନା ଆମେ ଯୋଉ ଆଣୁଛେ ଲୋକମାନେ ସ୍ୱୀକୃତି କ'ଣ ଦେଇଛନ୍ତି ମାନେ କିଛି କ୍ଷତି ନାହିଁ କିନ୍ତୁ ବି କେୟାରଫୁଲ ସାବଧାନ ରୁହ ଶୁଦ୍ଧ ଭକ୍ତିଟା କ'ଣ ମୁକ୍ତାନାମ ଅପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତ ଆତ୍ମା କୋଟି ସୁପି ମହାମୁନି ଏଇ ହେଉଛି କୋଟି ସୁପି ମହାମୁନି ସତ୍ୟ ଭାଗବତ ବାଣୀ ଦେଖ ପ୍ରହ୍ଲାଦଙ୍କର କ'ଣ ଜସ୍ମିନ୍ ମହତ୍ଗୁଣ ରାଜନ ମୁହ୍ୟନ୍ତେ କବି ବି ମୁହୁ ଗୁହ୍ୟନ୍ତେ କବି ବି ମୁହୁ ମୁହୁ ବାରମ୍ବାର ବାରମ୍ବାର ଜ୍ଞାନୀ ଲୋକମାନେ କୁହନ୍ତି ତେ ଅଧୁନା ନତେ ଅଧୁନା ଦିଅନ୍ତେ ଯଥା ଭଗବତୀ ଈଶ୍ୱରେ ଭଗବାନଙ୍କର ଗୁଣ ଯେମିତି ଅଦ୍ୟାବଧି ବିରାଜମାନ ହେଇକି ରହିଛି ଆଜି ପର୍ଯ୍ୟନ୍ତ ପ୍ରହ୍ଲାଦଙ୍କର ସେଭଳି ଗୁଣ ରହିଛି ଆମର କ'ଣ ଗୁଣର ଚାଞ୍ଚଲ୍ୟତା ସ୍ଥିରତା ଆଜି ଭଲ ଲାଗୁଛ 5 ବର୍ଷ ପରେ ଦେଖିବ ସେଇ ଗୁଣଟା ନଥିବ ଆଉ ଗୋଟେ ଦୁର୍ଗୁଣ ବାହାରିଗଲି ଗୋଟେ ଗୁଣ କମିଗଲା ଆଉ ଗୋଟେ ଗୁଣ କିଏ ବହୁତ ଖାଉଥିଲା ସେ ଖାଇବାଟା କମିଦେଲୁ ତାହେଲେ ରାଗ ଆଡ଼ ପଡ଼ିଗଲାଣି ତୁମେ ଆର୍ଟିଫିସିଆଲ ଯୋଉ ଜାଗାକୁ ଯାଅ ଦେଖିବ ଖାଇବା କମିଦେଲ ନିଦ୍ରା ପଡ଼ିଗଲାଣି ଯୁଆଡେ ଦେଖିଲ ତୁମେ ଭାବେ ମୁଁ ଆଡଜଷ୍ଟମେଣ୍ଟ କରିବି ଗୋଟେ କୋଉ ହିସାବରେ ଏଠି ଚଳିବି ତୁମେ ଆର୍ଟିଫିସିଆଲ କିଛି କରିପାରିବନି ଶରଣାଗତି ବିନା ଭଗବାନଙ୍କ ସେବା ବିନା ଭଗବାନଙ୍କୁ ପ୍ରାର୍ଥନା କରିବା ବିନା ଏଇ ପ୍ରାର୍ଥନା କଥା ଏତେ ଶ୍ରବଣ କୀର୍ତ୍ତନ ଜଣେ କରୁଛି କେବଳ ଗୋଟେ ଜିନିଷ ପାଇଁ କେବଳ ଭଗବାନ ପ୍ରାର୍ଥନା କରି ମୋତେ ଆପଣ ସାହାଯ୍ୟ ନ କରିବେ ମୋତେ କିଛି ରାସ୍ତା ନାହିଁ ଆପଣ ମୋତେ ସାହାଯ୍ୟ କରିବାକୁ ହିଁ ପଡିବ ନହେଲେ ତୁମେ ଯୋଉ ରାସ୍ତାରେ ଯାଅ ଦେଖ ଗୋଟେ ସାଇଡ୍ କୁହନ୍ତିନି କଣ କଣ ଗୋଟେ ଆଡେ ବନ୍ଧ ବାନ୍ଧିଗଲା ବେଳକୁ ଆଉ ଗୋଟେ ଗୋଟେ ପାଣି ଯୋଉ ରାସ୍ତା କଣ ହଉଥିବ ଦେଖିନ ସେ ଏଠି ପକେଇଦେଲା ବେଳକୁ ଏଠି ଆଇଲାଣି ଏଠି ଚେକେ ପକେଇଦେଲା ବେଳକୁ ସେଟା ଖୋଲିଗଲାଣି ସେଠି ପଡ଼ିଲାଣି ଏଠି ଖୋଲିଲାଣି ଗୋଟେ ଗୋଟେ ସାଧକର ଅବସ୍ଥା ହଉଛି ଏହା ସେଠି ପ୍ରଭୁଙ୍କର ହରିଗୁରୁ ବୈଷ୍ଣବଙ୍କର ଭରସା ନଗର ତାଙ୍କ କତିରେ ଯୋଉ ଗୁଣ ଅଛି ସେ ଗୋଟେ ଗୁଣ ପଡ଼ିଦେଲ ଆଉ ଗୁଣ ସେ କହିଲେ ସାଧାରଣ ଭୋଜନ କାମ ହଉଛି ଏଇଟା
साधारण मधुर दुईटा रहा पाठ साधारण मधुर नकले व्याकुलता आसवनी शुद्धता आसवनी कि मन रखा पड़ो साधारण मधुर करुचे केवल कृपाटा पाइबा साधारण भजन करा द्वारा तुम किसी जो गुण गुड़ा चली आस भाव से गुण द्वारा तुम गोटे सेटअप तुम स्पिरिचुअल लाइफ तुम देख तुम तो साधारण भजन कर किसी गुण एना अर्जन कर दौ से गुण किसी गुट दुर्गुण बढ़ी गल तुम साधारण भजन बहुत करदे से देख सम्मान आस पहुंचे प्रतिष्ठा बड़ा मन पड़ेगा प्रकृत भूमिका तुम के भजन कर सुरक्षित नुह मन रखित तुम एत प्रकार अनर्थ जिस डेस्क कहीं आचार्य मैंने कह कौन आवश्यक था सिंपल तो हरे कृष्ण जप कर हरे कृष्ण बोल बस चलो एत बड़ा जिनस इंडिकेट कहीं करें सावधान रुह जिनस बड़ा सुदुर्लभ जिनस तुम गोटे आड़ बढ़ी गल चल आड़ आ गोटे आड़े कमी गल आ गोटे आड़े बढ़ी गलत साधारण अवस्था हो सबकि करदे जो साधारण करदे तरह अलग अनुरा चल तुम प्राउड नेचर चल गर्व चल अन्न भाव चल से कहले नते अधुना पे दिये यथा भगवती ईश्वर गोटे जीवन निष्ठ गोटे भगवत निष्ठ ये चक्र स्ट्रेट कह सीधा तुम्हें नजर तुम देखिए बुझीपर दिन भजन साधन करण हो कहीं मोर के गुण है साधक अवस्था तुम सीधे बोले निज भाव गल तुम अनर्थ को जीवन आमंत्रण कल भक्ति ठाकुर कहते साधक सिद्ध हो पारे साधक ही साधक साधक सिद्ध अवस्था जो अभिमाना पतनर कारण ये साधन करदे सी कौन बर्तन किसी दोष मुक्त ही कौन भाव मोर भक्ति ना तुम पाखे जो अनर्थ रही जानन से अनर्थ जो दिन बाहर नैम फाइव प्रेस्टीज एड्रेसन कौन कौन गोटे बाहर पड़ो ये कहते महत भगवत गुण अप्राकृता धैर्य गांधीर्यादय स्वभाव नैव स्थित कभी भी विवेका भी हुई जानते विवेक लोक मान कौन गांधी अप्राकृत महत भगवता गुण अप्राकृत अप्राकृत गुण भगवत गुण कौन सब अप्राकृत आम पाखे कौन क्यों गुण अच्छी प्राकृत गुण प्राकृत गुण प्रभु कृपा जो गुण गुड़ा उदित हम सीट कौन अप्राकृत अप्राकृत गुण ये अप्राकृत भगवान अप्राकृत ना अप्राकृत गुण द्वारा भगवान को किंतु प्राकृत भूमिका आमको केवे पाइले तो भगवान संतुष्ट कर प्राकृत भूमिका आमको ये सब करा पड़ो कौन कर भगवान को व्याकुल गुरु को भगवान को वैष्णव को प्रार्थना कराइक पड़े कृपा हेले ये अप्राकृत गुण गुड़ा उदित हाँ उदित जिनस कौन बुझीपना ना यहाँ प्रकट हम अर्जन करजन कौन बुझे धनटा खटिले तुमको मिल खटे तुम धन में खटुच तुम कौन कौन धन अर्जन कली ये तुम कह भक्ति अर्जन करी भक्ति इंडिपेडेंट तुम्हें कितना खटे पड़े न खटे बोली कहीं श्रम कले भगवान कौन करिए कृपाटा करिए कले अप्राकृत गुणा तुम पाखे आस कृपा ये रास्ता से जुआड़े जुआड़े बुल बोल जाओ जिते सिद्धांत तुम शुण अरे गोटे रास्ता अच्छे मतलब प्रार्थना करा पड़े आद कि रास्ता ही नहीं अलग सब रास्ता बंद अच्छे आते साधारण आम कर गोटे जिनस प्रेम मुड सिंसियर गोटे गंभीर प्रार्थना भगवान आमको पड़ो सब चेस्टा कर सुख कर सुखी देखिए कौन ये तेगुणा जीवनिष्ठान भवंती स्ट्रेट कर ये जो गुण गुड़ा तुम शुणिल युधिष्ठिर जीवन पाखे ना जीवनिष्ठान भव जीव गुण पाई ना कि भगवदीय एवती गुण मन आदि इंद्रिय विषय क्रियंते अर्थ भगवान कृपार फल मन इंद्रिय सब भगवत निष्ठ होते प्रभु कृपार फल मैं प्रहलाद जो गुण सब राजार पुह सब ये स्थित असुर समाज भितर रही विश्व जो उत्तान तलंग बाबार कौन ना किरण गोश्री को आणिकी समुद्र मान कौन दे रत्न हरिका देखिए सब ऋतुर फल फल समस्ते सब सब ऋतु चाष कर्षण कर सब फल फल होता एत विषय को सी अदृष्ट यार किसी बोल ना जहाँ देखुला किसी भल लगे अप्राकृत गुण से कहते
गुणानां नित्युत्तमाः जे गुणाः अधुना एतत् कालपर्यन्तं नापि दीयन्ते कालकर्मादिः न आच्छाद्यन्ते। आमर गुणगुडा कौन कालकर्म द्वारा आच्छादन हो ना बुझिपड़ा कि नहीं प्रत्येक टुक्का बैस तुम जो गुण अच्छे बुढ़ा बैस कौन हम आउ खराब गुण बाहर पड़े भगवान यदि गुणगुटा न देवे तुम देखो अपराकृत गुण न आसने गोटे गुण बैस बढ़ी तो गुण गुड़ा सब खराब खराब गुण बाहर सब गुण चेंजेस कौन बुझिपड़ कि नहीं गुण गुड़िक सब गुण द्वारा काल द्वारा ये लिखा काल कर्मादि भी न आच्छाद्यन्ते आज पर्यंत प्रहलाद से अपराकृत गुण अच्छे काल कर्म शक्ति अच्छी तुम गुण को आच्छादन करदेव गुण चेंजेस हुए भगवान प्रमाण पाए देख प्रथम आस्ते से बहुत धीरे धीरे 10-20 वर्ष पर देख तार स्वभाव बदली गल ठीक थिला सब थिला भल पढ़ गुण परिवर्तन है काल कर्म हिसाब से अपराकृत गुण अधिकारी ना तुम ये सब चेंजेबुल चेंजेबुल आज जोड़ा करुच तुम कौन गुणटा तो परिवर्तन हो तुम स्थित सुरक्षित लिखी गुणान नित्युत्तम गुणटा नित्यु ते गुण अधुना एक काल पर्यत नीदे मैंने से विनाश ही ना काल कर्मादि भी न आच्छाद्य पिदियंत शब्द कहले काल कर्म द्वारा आच्छादित ही ना से गुण अच्छे जी भगवान गुणटा कौन दया सगर कृपाणु जहाँ सब भक्त वत्सल से गुणटा कौन एत पर्यटन अच्छी ना प्रहलाद सत्युगर प्रहलाद काल चली गला सुधा प्रहलाद चरित्र क्यों जुगर कर शुणुचे क्यों कृष्ण दपरेवत काल पर्यत चक्रवाद नारद मुनि कह कृपाटा कौन भगवान कृपाटा नित्यत्व ना थर कृपा हो गले कौन पड़े जा उठे जाए भगवान छादगुरु को कृपाटा तुम निर्गुण कृपा सगुण कृपा निर्गुण कृपा पिता माता ये जो तुम कर्म देखी जो कृपाटा से सगुण क्यों थे कौन गोटे दिन से सगुण कृपा चेंज हम तुमको पिता माता जो साधारण वैष्णव मान लोक मैंने भल पाच तुम गोटा देखी भल पाच बुझीपड़ी तुम गोटा ये पीड़ा भल सेवा कर गोटा देखा सगुण कृपा सगुण कृपार स्थायित्व तो ना तुम गुण आदि परिवर्तन हो गला तुम भल कर तुम यदि गोटे किसी खराब काम करदल कला से तुम खराब भावे निर्गुण कृपा कौन स्थायी स्थायी कर तुम तो से शक्ति कृपा शक्ति पाई सब रहा तुम्हें शुद्ध भक्त मान कौन भगवान शरणागत हो गल जो गुण गुड़ा सब क्या कर सब भगवान आ दोसा से ना जनक दोष ना कहीं दोष ना तुम मन अच्छी इंद्रिय अच्छी तुम गुण अच्छे तुम सब कौन एटा प्राकृत तुम सब बुद्धि खर्च कर इंटेलिजेंट यूज कर विचार बुद्धि पूर्वक सब कर भगवान शरणागत भगवान जहाँ कृपा करते मन इंद्रिय बुद्धि बुद्धि भगवान पाखे लगिक रही भगवान कैप्चर कर बुद्धि तार गुण जहाँ गुड़ा आस कौन आस दोष आस कह आज विज्ञ वाक्य ना दोष चतुष्ट କେମିତି କହିଲେ କେବେ ଦୋଷ ଆସିବନି କେବେ ଗୋଟେ ସର ଧରିଛି କେମିତି ଦୋଷ ଆସିବନି କେବେ ଆସିବନି ଅପରାକୃତ ଗୁଣ ଅଧିକାରୀ ହେଇଗଲେ ଏତାବତ୍ସୁ କାଳେଷୁ ଗତେଷୁ ଅପି ଏତବତ୍ କାଳ ଯାଇସାରିଲା ପରେ ମଧ୍ୟ ପ୍ରହ୍ଲାଦ ଏତାଦୃଶ ଗୁଣ ବିଶିଷ୍ଟ ଏବଂ ସୁତଳ ତଥା ବୈକୁଣ୍ଠେ ମହାବୈକୁଣ୍ଠେ ଚ ବିରାଜତେ ଏବେଇତି ଭାବ ଏବେ ପ୍ରହ୍ଲାଦ ସୁତଳ ରହୁଛନ୍ତି କାରଣ ପରମ ଅନନ୍ତରେ ଏ ସରି ବଳି ପ୍ରହ୍ଲାଦ ଏବେ ବି ବଳି ସୁତଳ ରହୁଛନ୍ତି ସେଇ ଗୁଣ ଦେବେ କି ଯୋଉ ଗୁଣ ତୁମେ ଶୁଣିଲ ଆଉ ବୈକୁଣ୍ଠ ରହୁଛନ୍ତି ମହାବୈକୁଣ୍ଠ କେମିତି ନୃସିଂହଦେବଙ୍କ ସାଙ୍ଗରେ ନିତ୍ୟ ରହୁଛ ଏବେ ବି ରହୁଛ ସେଇ ଗୁଣର ଆଧାର ହେଇକି କିଏ କହିଛନ୍ତି ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କ ଆଉ ସବୁଠୁ ବଡ଼ ବଡ଼ ଗୁଣ କହୁଛନ୍ତି ଏତିକି ଗୁଣ ପରେ ସବୁଠୁ ବଡ଼ ଗୁଣ କହୁଛନ୍ତି ତଂସାଦୁଗାତ ସଦସି ରିପବୋପି ସୁରା ନୃପମ ପ୍ରତିମାନ ପ୍ରକୁର୍ବନ୍ତି କିମୁ किमुतानुभद भवादृशं प्रतिमानं दृष्टान्तं प्रह्लाद तुल्यं अयं भक्तं इत्येव सबुठ बड़ गुण कहते नारद गांधी इंद्र पाख से इंद्र पाख शुणी आस
ଭଗବାନଙ୍କ ଯେଉଁମାନେ ଭକ୍ତ ସେମାନେ ଜଡ଼ ବିଷୟ ଆମର ଜଡ଼ ଦୃଷ୍ଟିଟା ଆମେ ସବୁବେଳେ ସେ ଜଡ଼ ଆଡ଼କୁ ଟାଣିଟାଣିକା ନେବା, ସେ ଯେତେ ଯିଏ ଯେତେ ବଡ଼ ହେଲେ ତାକୁ ସେ ନଙ୍ଗଳା ପଞ୍ଚୁଆ, ସେ ନଙ୍ଗଳା ପଞ୍ଚୁଆ ଏବଂ ସେ ପଞ୍ଚୁଆ ଥିଲା, ପଞ୍ଚୁଆ ନଙ୍ଗଳା ହଉଥିଲା, ଆଉ ପଞ୍ଚୁଆ ସବୁ ଗାଁ ନାଁ ନଥାଏ, ପଞ୍ଚୁଆ ତା ନାଁ ମୋର ଗୋଟେ ସାଙ୍ଗଟା ଥିଲା ତା ନଙ୍ଗଳ ମଙ୍ଗଳ ପଡ଼ୁଛି ଗାଁରେ, ସେ ପଞ୍ଚୁଆ ତା ସେ ଛୁଆଟେ ନଙ୍ଗଳା ହଉଥିବ ତାହେଲେ କ'ଣ କହିବେ ତାକୁ, ହେ ନଙ୍ଗଳା ପଞ୍ଚୁଆ, ହେ ନଙ୍ଗଳା ପଞ୍ଚୁଆ। ସେ ବଡ଼ ହେଇଗଲାଣି, ପ୍ୟାଣ୍ଟ ପିନ୍ଧିଲାଣି, ବାହାରେ ତାଙ୍କଟା ହୁଏ ନଙ୍ଗଳା ପଞ୍ଚୁଆ ହେଲି ଗାଁ ଲୋକଙ୍କର, ଏସବୁ ଗ୍ରାମୀଣ ବୁଦ୍ଧି, ଏସବୁ ଗ୍ରାମ ଲୋକମାନଙ୍କର ବୁଦ୍ଧି, ସେ ବୁଦ୍ଧିଟା ଏଠି ଚାଲିବନି, ସେ ବୁଦ୍ଧିଟା ବେଶୀ ବର୍ତ୍ତମାନ ବୈଷ୍ଣବ ଗ୍ରାମୀଣ ବୁଦ୍ଧି। ଆରେ ସେ ଜୁନିୟର ହଉ ସିନିୟର ହଉ କିଏ ବି ହଉ, ତାର ଭଗବାନଙ୍କୁ ସରଳାଙ୍ଗତ ହେଇଗଲା ପରେ ତାକୁ ଅପ୍ରାପ୍ତ ଜିନିଷଟା ମିଳେ, ତାକୁ ଭାବିବ ନା ସେ ତ ଏହା କରୁଥିଲା କାଲିକାର ପିଲାଟା, ସେ ନଙ୍ଗଳା ପଞ୍ଚୁଆ ତ କ'ଣ କରିବ, ପାଠ ପଢ଼ିଲା ଚାକିରି କଲା, ଚାକିରି ଜଜ୍ ହେଇଗଲା, ଜଜ୍ ହେଇଗଲା ପରେ ଗାଁ ଲୋକ ଗଲେ, ଗାଁ ଲୋକର କେସ୍ ପଡ଼ିଛି ଯାଇ କ'ଣ ଦେଖିଲା, ଦେଖିଲା ପଞ୍ଚୁଆ ବସିଛି ଆଉ ସେ କଳାପଟ ପନ୍ଦି ବସିକି ତା ସବୁ ଫାଇନାଲ କରୁଛି କେସ୍, ଫାଇନାଲ କେସ୍ କରିକି ସେ ଆସି କହିଲା ଗାଁରେ, ଜାଣିଛ କି ପଞ୍ଚୁଆଟା ବହୁତ ଚାକିରି ବାକିରି ତ କେମିତି ଆମେ ଶୁଣୁଥିଲେ, ଆମେ ସବୁ ତ୍ରୁଟା କରୁଥିଲେ, ଏଇଟା କ'ଣ ପାଠ ପଢ଼ିବାରେ ନଙ୍ଗଳା ହେଇ ବୁଲୁଥିଲା, ସେ ବର୍ତ୍ତମାନ ଜଜ୍ ହେଇଗଲେ, ଜଜ୍ ହେଇଗଲେ ଗାଁ ଲୋକ ମିଛ କଥା, ଜଜ୍ କ'ଣ କଳାପଟ ପିନ୍ଧି ଖାଲି ବସିଥିବ, ତାହେଲେ କ'ଣ କଳାପଟ ପିନ୍ଧି ବସିଥିବ, ମୋ କେସ୍ଟା ହେଉଛି ଫାଇନାଲ କଲା ଆଉ ସେ ଦ୍ୱାରା ଜଜ୍ ହେଇଗଲେ ଗାଁ ଲୋକ, ହଁ ଜଜ୍ ହେଇଯାଇଥିବ କିନ୍ତୁ ପଇସା ମିଳୁନଥିବ, ହଁ ନଙ୍ଗଳା ପଞ୍ଚୁଆଟା ସେ ଛୁଆଟେ ନଙ୍ଗଳା ହଉଥିଲା, ସେ ଯଦି ବି ଚାକିରି ପାଇଯାଇଛି ସେ ସବୁ କରୁଥିବ ତା ପଇସା ଦେଉନଥିବ ଗଭର୍ଣ୍ଣମେଣ୍ଟ, ଏଇଟା କି ବୁଦ୍ଧି, ଏଇଟା ହଉଛି ଗ୍ରାମୀଣ ବୁଦ୍ଧି କହେ, ଏଇଟା ଭକ୍ତି ଜୀବନରେ ଗ୍ରାମୀଣ ବୁଦ୍ଧି ଗୁଡ଼ା ଲାଗିବନି, ଏ ଗାଉଁଲିଆ ବୁଦ୍ଧି ତାକୁ କହିଲେ, ସବୁବେଳେ ଗାଉଁଲି ଦୃଷ୍ଟି ଗୋଟେ ଦେଖିବା, ଭକ୍ତି ଦୃଷ୍ଟି ଅଲଗା, ଗାଉଁଲିଆ ବୁଦ୍ଧି ଗୁଡ଼ା ଏଇଟା ସବୁ ଗାଉଁଲିଆ ବୁଦ୍ଧି, ଗ୍ରାମୀଣ ସଂଘ ଏଇଟା ନୁହେଁ, ଭକ୍ତ ସଂଘଟା ଗୋଟେ ଗ୍ରାମୀଣ ଲୋକ ସଂଘ ନୁହେଁ, ଗ୍ରାମୀଣ ଲୋକ ସଂଘ କ'ଣ ସବୁବେଳେ ବସିକି ଗୁଟି ଗୁଟି ମାରିବେ, ଦେଖିବେ ଗାଁ ଗାଁ ଲୋକଟା ଯେତେ ଆସ ଖେଳ ବସ ପୁଅ ହେଲା ହୁଅ ଖାଇବା ପିଅ ହଉ ମୋଜ ମଜଲିସ ବୁଲି ଖଟି, ଏଇଟା ସବୁ ଗ୍ରାମୀଣ ସଂଘ ନୁହେଁ ଭକ୍ତ ସଂଘ, ତା ସହ ଗୋଟେ ଗମ୍ଭୀର ଜୀବନ ସଦାଇବେ, ସମୟ ମିଳିଲା ମାନେ ପଳେଇଦେବି, ଯୋଗ କରିବି, ସେବା କରିବି, କଥା ଶୁଣିବି, ଏଇ ଗ୍ରାମୀଣ ସଂଘ କଲା ମାନେ ତୁମ ସବୁବେଳେ ମାଇଣ୍ଡଟା ରିଲାକ୍ସ, ଏଇଭଳିଆ ଏଇଭଳିଆ ବୁଦ୍ଧି ଆସେ ନଙ୍ଗଳା ପଞ୍ଚା ଭଳିଆ ବୁଦ୍ଧି। ଏଠି ସେ କହିଲେ ୟଂ ସାଧୁ ଗାତା ସଦସ୍ୟ ରିପୋବୋପି ନିପୋବୋପି ସୁରା ନୃପମ, ହେ ରାଜନ୍ ମୁଁ ସବୁଠୁ ବଡ କଥା କହୁଛି, ମୁଁ ନିଜେ ଯାଏ ଇନ୍ଦ୍ର ସଭା, କିନ୍ତୁ ଇନ୍ଦ୍ର ସଭାରେ ହିରଣ୍ୟକଶିପୁ ଅସୁର ହେଲେ ଇନ୍ଦ୍ରମାନଙ୍କର ଦେବତାମାନଙ୍କର ଅସୁରମାନଙ୍କର ସବୁବେଳେ ହେଲେ ଶତ୍ରୁତ୍ୱ ଭାବନା, କିନ୍ତୁ ଇନ୍ଦ୍ର ଯେତେବେଳେ ଉଦାହରଣ ଦିଅନ୍ତି, ଯେତେବେଳେ ତାଙ୍କ ଭିତରେ ଚର୍ଚ୍ଚା ଚାଲେ, ଭକ୍ତ ଆମେ ହେବା ଦରକାର ଭଗବାନଙ୍କର, କିନ୍ତୁ ଭକ୍ତ କିଭଳି ହେବା ଦରକାର, ପ୍ରତିମାନ ପ୍ରକୃତି କି ମୁତାନ ହେବା ଦୋଷ, ତୁମ କଥା ଯୁଧିଷ୍ଠିର କ'ଣ କହିବି, ତୁମେ ପ୍ରହ୍ଲାଦ କେତେ ଭଲ ପାଉ ତୁମକୁ କ'ଣ କହିବି, ତୁମେ ତ ଗୁଣ ଶୁଣିଲଣି, ପ୍ରତିମାନ ପ୍ରକୃତି ଅସୁରମାନେ ଯେତେବେଳେ ଉଦାହରଣ ଦିଅନ୍ତି, ଏ ସରି ଦେବତାମାନେ ଯେତେବେଳେ ଉଦାହରଣ ଦିଅନ୍ତି, ପ୍ରହ୍ଲାଦର ଉଦାହରଣ ଦେବ ଆଉ କାହାର ଉଦାହରଣ ଦେବ, ଯାହାଙ୍କର ବାପା ହେଉଛନ୍ତି ଜଗତର ସବୁଠୁ ବଡ଼ ଉତ୍ପୀଡ଼ନକାରୀ ସେ ଦେବତାମାନଙ୍କ ପାଇଁ, କିନ୍ତୁ ଉଦାହରଣ ଦେଲା ବେଳେ ସେ ତାଙ୍କ ପୁଅର ଉଦାହରଣ ଦେବ, ତାହେଲେ ଦେବତାମାନେ କେତେ ଉଚ୍ଚ ଲୋକ ସେ ଚିନ୍ତା କର, କେତେ ତାଙ୍କର ବୈଷ୍ଣବତା ଅଛି, ଆମର କ'ଣ ଅଛି, ଯାହା ଆପୁ ଭଲ ପାଇବନି, ତୁମେ ଦେଖୁନା ତୁମେ ଜଣେ ଗୁରୁଙ୍କୁ ଭଲ ପାଉନ ମାନେ ତାର ଶିଶୁଗୁଡ଼ା ସବୁ ଖରାପ ତୁମ ଦୃଷ୍ଟି, ଏବେ ବି ବୈଷ୍ଣବ ସମାଜରେ ଦେଖ ତାଙ୍କର ତ ସେ ଆହା ଶିଶୁଗୁଡ଼ା, ସେ ସବୁ ଗ୍ରାମୀଣ ବୁଦ୍ଧି, ସେ ଗ୍ରାମୀଣ ବୁଦ୍ଧି, ମୋତେ ଭଲ ଲାଗୁନି ମାନେ ତାର ସବୁ ଏଇଟା ନା, ଏଇ ଭକ୍ତ ସମାଜ ବି ଦେଖୁନା, ତୁମକୁ ଜଣଙ୍କୁ ଭଲ ଲାଗୁନି ମାନେ ସେ ଖରାପ, ତା ଗୁରୁ ଖରାପ, ତା ଭାଇ ତାର ଗୁରୁ ଭାଇ ଖରାପ, ତାର ସବୁ ଖରାପ, ଏଇଟା ସବୁ ଗ୍ରାମୀଣ ବୁଦ୍ଧି, ଏସବୁ ଗ୍ରାମୀଣ ବୁଦ୍ଧି ସବୁ ଛାଡ଼ିବାକୁ ପଡ଼େ, ବୈଷ୍ଣବତା ଏମିତି ଜଜ୍ କରାଯାଏ, ବୈଷ୍ଣବ ଗଲେ ବହୁତ ବହୁତ ଉନ୍ନତ ସ୍ଥିତି, ବୈଷ୍ଣବ ଜଣ ଠାକୁର ବୈଷ୍ଣବ ଗଣ ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ ସୁନ ଭାଇ ହୟା ଏକ ମନ ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ଯଦି ଆର୍ ସବେ ମରେ ଅକାର, ତୁମ କେହି ସଂସାର ରକ୍ଷା କରିପାରିବେ ସବୁ ମରିଯିବ, ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ତେଜ ଆର୍ ସବୁ ମରେ ଅକାର, ଆଶ୍ରୟ ଯଦି ତୁମେ ନ ନବ କାହାର ଆଶ୍ରୟ ନବ, ସେ କହୁଛି ତା ପୂର୍ବରୁ କହିଲେ
अभरित सुसंपद अभरित सुसंपद जदि किसी धरणी मात्र सुसंपद था वैष्णव वैष्णव अलंकार सदृश धरणी माता ऐसी कह जस्मिन महाप्रभु देवता मान के बड़ वैष्णव चिंता कर सब बेले जहां सिंहासन को छड़े नहीं जाते किए हिरण्य कश्यप जहाँ बापा एत कष्ट जो देवता मान सूक्ष्म रूप से बोलूले अनाथ हो तप कर व्रत करमदेव आसिक फेरइले सीता कत उदाहरण देवे से बड़े कह भक्त हत प्रतिमान प्रकृति भक्त हत प्रहलाद भाया भक्त नारद मुणिक आस मो सम्मुख इंद्र प्रहलाद उदाहरण दिखते तुम कथा कौन कह कथा युधिष्ठिर तुम भाई भक्त जो प्रहलाद कौन भल पा तुम कौन कह शत्रु मान साधु गाता सदस्य अच्छा के इंद्र एक कहते कि सदस्य प्रतिशब्द ना भागवत ना यंग साधु गाथा प्रहलाद साधु गाथा प्रहलाद केवल प्रहलाद भितर उपमा दिखते साधु गाथा जिते भक्ति प्रसंग पड़े इंद्र निजे प्रहलाद गुण वर्णना कै तार इंद्र के वैष्णवता अच्छे देख सैड सब देख भागवत कहीदे कार को स्थिति यंग साधु गासा सदस्य सदस्य सभा भितर पूरा हजार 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 तो लक्ष लक्ष देवता मान बस चौसठ कोटी बा कहते सरी तेतीस कोटी नव कोटी जो ऋष है आप श्लोक अच्छे ऋषि नौ कोटी अच्छा श्लोकटा अच्छे सब देवता मान भितर सब देवता मान सभा भितर से कहे किए नहीं इंद्र जहाँ बापा को मारे सब चेष्टा कर सब सभा भितर कहे कौन कह साधु गाथा प्रहलाद गोटी गोटी गुण कह भक्त भाई देख प्रहलाद कमी सब कथा प्रहलाद उदाहरण रिपव अपी सुरान रूपम हे राजन रिपव शत्रु किए ना सुरा देवता मान प्रतिमान प्रकृति प्रतिमान देखे प्रतिमान दृष्टांत प्रहलाद अयम भक्त भक्त हो तो प्रहलाद भले वैष्णव समाज बहुत उन्नत समाज ये सब ग्रामीण बुद्धि गोटे कहते छोट बुद्धि लोक काम नुह बहुत बड़ बुद्धि हवाक पड़े जो कामलिया बुद्धि वैष्णव ही हम गांवलिया बुद्धि गाँव जो मो मो भाई मो पुत्र आम गाँ गलिया बुद्धि ये सब छाड़क पड़ो भागवत बुद्धि चलिए पड़ो गाँ गलिया बुद्धि सब चलिए हम खाईगला नहीं गला ये कला सा कला या दोष देख ता दोष देख सब गांवलिया बुद्धि ये सब छाड़क पड़ो ये गांवली ग्रामीण बुद्धि जहाँ सब रही संग कल तुम्हारे से बुद्धि गुड़ा हो भागवत सुस्थान भागवत बहुत उन्नत परमहंस संहिता देख रहा कत कथा कहते जो देवता मान रोच क्या सांगे अवसर मान सागर भोगभूमि रोच भक्त गुणगान कर पूरा परफेक्ट भक्त को सामान दे भगवान सब जानला पर देवता सपोर्ट कर देवता मान भक्त को जानते भगवान को जानते वैष्णव गुणे गुणैर संख्य महात्म्यं तस्य सूच्यते वासुदेव भगवती जस्य नैसर्गिकी रति सब लगुच निज शिष्य गुण शिष्य गुण ना भगवान कर भगवान न तो जीवन निष्ठा भगवत भगवान गुण दे से गुण टाक शिष्य पाक चल से कहते से भूली पारना प्रहलाद गुण के भूली पारना पुणी आरंभ कर कौन भगवत निष्ठ गुण कह पर गुणे अलम असंख्य मुझे कहली असंख्य असंख्य कौन कह एक दश शत सहस्र सहस्र हजार हजार
କଣ ସବୁ ଗଣନ୍ତିନି କଣ ସବୁ ପରିବର୍ଣ୍ଣ ଦ୍ୟୁତ ଲକ୍ଷ ଐତ ଦ୍ୟୁତ କୋଟି ସବୁ ପ୍ରାଦ ଅବ୍ଦ ସବୁ ସବୁ ଲାଗିଲା ପରେ ଲାଷ୍ଟ କଣ କୁହାଯାଏ ସବୁ ପରେ ଲାଷ୍ଟ ଅସଂଖ୍ୟ ଏଠି ସକାଳେ ଲେଖିଲେ ଅସଂଖ୍ୟ ଅସଂଖ୍ୟ ସଂଖ୍ୟାୟତ ଅସଖ୍ୟର୍ଷ କଣ ତା କଥା କହିବ ସଂଖ୍ୟା ଦ୍ଵାରା ଗଣି ହବ ନାହିଁ କାହାର ଗୁଣ ଥିଲା ଭଗବାନ ଦେଇଥିଲେ ଗୁଣେ ଅଲ ଅସଂଖ୍ୟ ମହାତ୍ମ୍ୟ ସୂଚ୍ୟତେ ପୁରା ସ୍ପଷ୍ଟ ଜଣାପଡ଼ିଛି ତାଙ୍କ ମହାତ୍ମ୍ୟର ସୀତାଙ୍କର ଜଣେ ଭଗବାନଙ୍କର ଭକ୍ତ ପ୍ରହ୍ଲାଦ କହୁଛନ୍ତି ତାଙ୍କର ଗୁଣ ଏତିକି ଆମର କଣ ଗୁଣ ଅଛି କେଉଁ ଗୁଣରେ ଆମେ ଗୁଣ ବୋଲି ନିଜକୁ ଶ୍ରେଷ୍ଠ ମନେ କରୁଛେ ଭଗବାନଙ୍କର ଗୁଣ ଭଗବାନ ଅନନ୍ତ ନା ତାଙ୍କ ଗୁଣ କେତେ ଅନନ୍ତ ତୁମେ ପ୍ରଭୁଙ୍କ ପାଖରେ ରହିବାକୁ ହେଲେ ତୁମର କେତେ ଗୁଣ ଦରକାର ଯଦି ପ୍ରଭୁଙ୍କର ଅନନ୍ତ ଗୁଣ ତୁମେ ସେଠି ଛୋଟ ରୂପ ଗୁଣ ନାହିଁ ରହିପାରିବ ତୁମର ଅନନ୍ତ ଗୁଣର ଆଧାର ହବା ଦରକାର କେବେ କୌଣସି ଭକ୍ତ କେବେ ସନ୍ତୁଷ୍ଟ ମୋ ଦୂର ଯୋଉ ଜିନିଷ ଅଛି ପୁରା ପରଫେକ୍ଟ କଣ ତୁ ଜାଣିନ ଭକ୍ତି କଣ ଜାଣିନ ଭକ୍ତି ଜାଣିବାର ବସ୍ତୁ ନୁହେଁ ସବୁ ଅଜଣା ବସ୍ତୁ ଦେଖ ନାରଦ ମୁନି କହିଥିଲେ ଅସଂଖ୍ୟ ଭଗବାନ କୃପା କରିଲେ ତୁମ ଅନଲିମିଟେଡ୍ କରେଣ୍ଟ ଆସିବ ଅସଂଖ୍ୟ ଗୁଣ ନୁହେଁ ତୁମେ ତାଙ୍କ କତିରେ ରହିବ କେମିତି ଅସଂଖ୍ୟ ପାଖରେ ରହିବ କେମିତି ଅନନ୍ତଙ୍କ ପାଖରେ ରହିବ କେମିତି ଧୈର୍ଯ୍ୟ ଗାମ୍ଭୀର୍ଯ୍ୟ ସବୁ ଗୁଣ ଆସି ପ୍ରଭୁଙ୍କର କୃପାରେ ପହଞ୍ଚିବ ଭଗବତ ଦତ୍ତ ଏଗୁଡ଼ାକ ଦେଖ ଲେଖିଲେନି ଯଥାନ୍ତରେ ଏଇ ଏଇ ପ୍ରହ୍ଲାଦଙ୍କ ପ୍ରାର୍ଥନା କାହାର ପ୍ରାର୍ଥନା ସେଟା ପ୍ରହ୍ଲାଦ ବଜସ୍କୃତ ପ୍ରାର୍ଥନା କରୁଛନ୍ତି ନା ଯଶସ୍ୱୀ ଭକ୍ତିର ଭଗବତ କିଞ୍ଚନ ସର୍ବେ ଗୁଣେସ୍ତତ୍ର ସମାସେଶ୍ୱର କିଏ ଏଇଟା ପ୍ରାର୍ଥନା କାହାର ପ୍ରାର୍ଥନା ପ୍ରହ୍ଲାଦ କହୁଛନ୍ତି ନା ନୃସିଂହଦେବଙ୍କୁ ଆଉ ପ୍ରହ୍ଲାଦ କହୁଛ ଆପଣଙ୍କର ଅକିଞ୍ଚନ ଭକ୍ତି ଯିଏ କରିବ ତାଙ୍କ ସବୁ ଗୁଣ ଦେବତା ସବୁ ଗୁଣ ଚାଲି ଆସିବ ସେଇଟା ଯଦି ତଥ୍ୟ ଲେଖିଲେ ଆପଣଙ୍କର ଶିକ୍ଷା କୃଷ୍ଣ ଭକ୍ତରେ କୃଷ୍ଣର ଗୁଣ ସକାଳି ସଞ୍ଚାଏ କୃଷ୍ଣ ଭକ୍ତ କୃଷ୍ଣର ଗୁଣ ସକାଳି ସଞ୍ଚାଏ ସଞ୍ଚାର ଶବ୍ଦ ଆଉ ଅର୍ଜନ ଜିନିଷ ସେବା ଭଗବାନଙ୍କର ଐକ୍ୟାନ୍ତିକ ଭଗବାନ ପ୍ରସନ୍ନ ହେଇଗଲେ ଗୁଣଟା ତୁମକୁ ଶୁଦ୍ଧ ହେଇଥାଏ ଭଗବାନ କୃପାର ଗୋଟେ କୃପା ଆସିଗଲା ନା ପ୍ରଭୁଙ୍କର ପ୍ରଦତ୍ତ ହେଇଗଲା ଗୁଣଟା ଅସଂଖ୍ୟ କିନ୍ତୁ ସବୁଠୁ ବଡ ଗୁଣ କହୁଛନ୍ତି ଆଉ ମୁଁ କିଛି କହିପାରିବିନି ବାସୁଦେବ ଭଗବତୀ ଯସ୍ୟ ନୈସର୍ଗିକ ରତି ଭଗବାନ ବାସୁଦେବଙ୍କ ପାଖରେ ତାଙ୍କର ନୈସର୍ଗିକ ରତି ଥିଲା ଏ ଶବ୍ଦ ନା ପ୍ରହ୍ଲାଦଙ୍କର ବହୁତ ଏହାପରେ ଚକ୍ରପତ ପୁରା ବାରମ୍ବାର ଦୌଡ଼ାଇଛନ୍ତି ଯେତେ ନୈସର୍ଗିକ ପ୍ରଶ୍ନ ଆସୁଛି ଉପାଧି ରହିତ ରତି ନୈସର୍ଗିକ ରତି ସ୍ୱାଭାବିକ ଭଗବାନଙ୍କ ପାଖରେ ଯେଉଁ ପ୍ରେମଟା ଥିଲା ସ୍ୱାଭାବିକ ଆମର ଗୋଟେ କ'ଣ ଖାଇବାଟା ନାହିଁ ଖାଇବାଟା ବନ୍ଦ ହେଇଗଲା ଉପବାସ ଗଲା ଆପଣ ରତି ଆସିବ କେତେ ଭଲ ହେଲା କେଉଁ ଭଲ ଜିନିଷ ସବୁ ଜିନିଷ ହେଲା ପରେ ଟିକେ କିଛି ପରିବେଶ ଠିକ ରହିଲେ ତ ଟିକେ ବି ଭଗବାନଙ୍କୁ ଟିକେ ଭଲ ଲାଗୁଛି ଟିକେ କିଛି ନହେଲା ବେଳକୁ ଆଉ କିଛି ନାହିଁ ସ୍ୱାଭାବିକ କିଛି ନାହିଁ ସ୍ୱାଭାବିକ ଜଣେ ବିଷୟ ପ୍ରତି ସ୍ପୃହା ଅଛି ସ୍ୱାଭାବିକ ଖାଇବା ଶୋଇବା ୟା ପ୍ରତି ଭଗବାନ କ'ଣ ଅଛି ସେଇଟା ନାହିଁ ଏଇଟା ନୈସର୍ଗିକ ଉପାଧି ରହିତ କୃପା ହେଲେ ଯାଇକି ଏଇଟା ହବ ବାସୁଦେବ ଭଗବତୀ ନୈସର୍ଗିକ ରତି ଏଥିପାଇଁ ପ୍ରାର୍ଥନା କରିବାକୁ ପଡ଼େ ପ୍ରଭୁ ଆପଣ କୃପା ନ କଲେ ଏସବୁ କଣ ସଂସାର ଭିତରେ ମୁଁ କଣ ଦୋଷ ଭର୍ତ୍ତି ହେଇକି ରହିଛି ମୁଁ ତ ଗୁଣ ତ ନାହିଁ ମୁଁ ଏଇ ଅପ୍ରାକୃତ ଗୁଣଟା କେମିତି ମୁଁ ପାଇବି ଅପ୍ରାକୃତ ଗୁଣ ମୁଁ ଭଜନ କରି ବଞ୍ଚିବି କେମିତି ଆମେ ବଞ୍ଚିବି କେମିତି ପ୍ରାକୃତିକ ଗୁଣ ତ ବଞ୍ଚିପାରେ ପ୍ରାକୃତିକ ଗୁଣରେ କିଛି ଭଜନ କରି ଗଲା ପରେ କେତେ ଡ୍ୟାସ୍ ଲାଗିବ କାରଣ କିଛି ଅପ୍ରାକୃତ ଗୁଣ ଆସୁନି ନା ତୁମକୁ କିଛି ଆସ୍ୱାଦ ହଉନି କେବଳ ପ୍ରାର୍ଥନାଟା ନାମଟା ଆଉ କ'ଣ ନାମଟା ପ୍ରାର୍ଥନା ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା ସେବାଟା ଗଲା ପରେ ସବୁବେଳେ ଭଗବାନ ଦର୍ଶନ କରିକି ପ୍ରାର୍ଥନା ପ୍ରଭୁ କେମିତି ଆପଣଙ୍କୁ ସେବା କରି ପ୍ରସନ୍ନ କରିବେ ଗୁରୁକୁ ପ୍ରାର୍ଥନା ବୈଷ୍ଣବଙ୍କୁ ପ୍ରାର୍ଥନା ଏ ପ୍ରଥମଟା ଏଟା ପ୍ରାର୍ଥନାର ପ୍ରଥ କ୍ରନ୍ଦନର ପ୍ରଥ ହାଉ ତା ସମୟ ଜୀବନ ଆଉ ମୋ ମା ଗୁରୁଦେବ କୁହନ୍ତି ଆଉ ଏଥିରେ ବିଶ୍ରାମ କାହିଁ ଏଥିରେ କ'ଣ କୁହନ୍ତି ମାନେ ତୁମର ତୁମର ଇଏ କାହିଁ ଯେଉଁଟା ବାସି ପାଇଯା କୁହାଯାଏ କ'ଣ କହିବ ଉପଶମ ହେଇଯିବ ତୁମ ହୃଦୟ ସେମିତି ନାହିଁ ଯେଉଁଟା ହାଉ ତାସ ପାଇଯିବ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ କ୍ରନ୍ଦନ ମହାପ୍ରଭୁଙ୍କର ଜୀବନ ହାଉ ତାସ ମାନେ ସବୁବେଳେ କାନ୍ଦିବା ସବୁବେଳେ କୃଷ୍ଣ କେମିତି ପାଇବି ଏଇଟା ବି ଆସୁଛି ଗୋଟେ ଜୀବନରେ ଗୋଟେ ମନରେ ଗୋଟେ ବ୍ୟାକଳତା ଆସୁଛି ଇଏ ବି ଆସୁଛି
साधारण जिते स्ट्रिक्टली आम फॉलो करिया जिते भगवान का सेवा करिया ए जिनसा बडियो ए व्यापकता बडियो अंतर जति शुद्ध हो भगवान कृपा पाई सेति व्यापकता आसी अंतर शुद्ध न होले कृपा पाई व्यापकता आसी बडी अंतर शुद्धता आ कृपा रो परसेंटेज कृपा जति आसीओ सेति कि तुमर सेल्फ रिलेशन आसी सेति सेति जिनसा आसी न होवे आ जहा सब तुम पाकर रहितो जहा सब मुंडर पड़ी पड़ी के रखी छ छले नय ଭଲ ହେଲା ନା ତୁମ ମୁଣ୍ଡର ଅଲଗା କିଛି ଜିନିଷ ପଶିବନି ତୁମେ ଶାସ୍ତ୍ର ଶ୍ରଦ୍ଧା ଏଗୁଡ଼ା କରିକି ରଖିଛ ଅଲଗା ଜିନିଷ କିଛି ପଶିବନି କାଳକ୍ଷେପଣ କରୁଛ କିନ୍ତୁ ମନେ ରଖ ଯେପର୍ଯ୍ୟନ୍ତ ତୁମର ଅନ୍ତର ଶୁଦ୍ଧ ହେଇନି ଆଉ ଭଗବାନଙ୍କର ଅପ୍ରାକୃତ କୃପା ପ୍ରଭୁଙ୍କର କୃପାଟା ଆସିନି ତୁମ ରିଆଲାଇଜେସନ୍ ବଢି ବଢିକା ଯିବନି ଆଉ କିଛି ମ୍ୟାନିଫେଷ୍ଟ ହବ ସଞ୍ଚାରିତ କିଛି ହବନି କିଛି ପ୍ରକଟ କିଛି ହବନି ତୁମ ଅନ୍ତର ନୈସର୍ଗିକ ଅନ୍ୟ ପୁରୁଷ ଗୁଣେ ଉତ୍କର୍ଷ ତୁ ନାମ ନା ତୁ ପ୍ରହ୍ଲାଦ प्रहलादस्य तु उत्कर्ष हेतु अन्यत् अन्यस्तु तद अंतरम वर्तते इति भाव अच्छा कौन कहले अन्य मानकर अन्य जन मानकर गुणर उत्कर्ष लाभ करी करे करू अच्छा अन्य लोक माने बहुत उत्कर्ष लाभ करी से करत कि प्रहलाद जो नाम रहिछि सत्र जणा पड़ छि प्रहलाद प्रिय संसार के ही नहा तांकर गुण रे एटा कोन काई काई महान तदे किं तत्र महात्म्य सुच्छते काई आपण प्रहलाद जते बड़ बोली करछुति ସେଠି କହୁଛନ୍ତି କିନ୍ତତଃ ବାସୁଦେବ ଇତ୍ୟାଦି ଯଦ୍ୱା ତସ୍ୟ ମହାତ୍ମ୍ୟମ୍ ସୂଚ୍ୟତେ ତଦ ଅବିରାତ ଅସତ୍ୟତ୍ୱାତ୍ ବ୍ୟଜ୍ୟତେ ମାତ୍ର କୃଷ୍ଣ ଗ୍ରହ ଗ୍ରହିତାତ୍ମା ଇତ୍ୟାଦି ଗ୍ରହଗସ୍ତ ଗ୍ରହାଦି ଶବ୍ଦରେ ଥିବା ସେ କହୁଛନ୍ତି ଦେଖ ବାସୁଦେବ ଭଗବତୀ ତତ୍ ନୈସର୍ଗିକ ରତି ତାଙ୍କର ବାସୁଦେବଙ୍କ ପାଖରେ କ'ଣ ଥିଲା ନୈସର୍ଗିକ ରତି ଥିଲା ସେଟା କ'ଣ ଏ ତା ପରବର୍ତ୍ତୀ ଶ୍ଳୋକକୁ ସବୁ ଲିଙ୍କ କରୁଛନ୍ତି କିଏ ଚଟପତି ସେ ଭାରି ପ୍ରମାଣ ଭକ୍ତିର ପ୍ରମାଣ ଭକ୍ତିଟାକୁ ଉଜ୍ଜୀବିତ କରି ବଞ୍ଚେଇକି ରଖିବା ନା ଭକ୍ତିର ତୁମେ ଯଦି ଆଚାର୍ଯ୍ୟ ଜଣେ ସିଦ୍ଧାନ୍ତଟା ସ୍ଥାପନ କରି ତୁମକୁ କ'ଣ ଲାଗିବ ଏଇଟା ସେଣ୍ଟିମେଣ୍ଟ କେତେବେଳେ ଶୁଣିଲେ ସେଣ୍ଟିମେଣ୍ଟ ଭାବପ୍ରବଣତା ଲାଗିବ କେତେବେଳେ ସନ୍ଦେହ ଲାଗିବ ଦୁଇଟା ଗୋଟେ ତୁମକୁ କ'ଣ ଦୁଇଟା ଜିନିଷ ତୁମକୁ ଖାଇଦେବ ଭକ୍ତିରେ ତତ୍ତ୍ୱରେ ତୁମେ ସିଦ୍ଧାନ୍ତ ସ୍ଥିର ନହେଲ କେତେବେଳେ ଭାବପ୍ରବଣତା ଚାଲି ଆସିବ ଭାବପ୍ରବଣତାରେ କ'ଣ ମୁଁ ବସି ଭଜନ କରିବି ଭଜନ ଜିନିଷ ନୁହେଁ ତୁମେ ଯୁଆଡ଼େ କଲେ ତୁମର କ'ଣ ତୁମ ଅନର୍ଥଟା ସେଇଠି ଯାଇକି ସେଇଟା ପ୍ରକାଶ ପାଇବ ତୁମର ମନର ଆକ୍ଟିଭିଟିଟା ସେଇଠି ପ୍ରକାଶ ପାଏ ହେଲେ ଯିବ କେତେବେଳେ ଏକାନ୍ତ ନୁହେଁ ଚକଚକ ଏଇ କହିଦେଲେ ଭକ୍ତିନାଥ ଠାକୁର ତାର ଯେଉଁ ସ୍ୱଭାବ ରହିଛି ଯେଉଁ ଏକାନ୍ତ ସ୍ଥାନ କରିବ ସେ ସ୍ୱଭାବ ଭାରି ସେଣ୍ଟିମେଣ୍ଟ ଭାରି ଅଡୁଆ ଭାବପ୍ରବଣତା ଅଡୁଆ ଆଉ ଗୋଟେ କ'ଣ ଅଡୁଆ ସନ୍ଧ୍ୟାଟା ବି ଅଡୁଆ ଦୁଇଟା ତ ଖାଇଦେବ ତାକୁ ସ୍ଥିର ହେବାକୁ ପଡିବ ସିଦ୍ଧାନ୍ତରେ ସିଦ୍ଧାନ୍ତରେ ସ୍ଥିର ହେଲେ ସେ ପ୍ରାର୍ଥନା ମୁଡ଼ଟା ତାର ବଢିବ ଜାଣିଦେବେ ସେଇଟା ସିଦ୍ଧାନ୍ତ ରାସ୍ତାଟା କୁଆଡ଼େ ନାହିଁ ମୋତେ ଡାକିବାକୁ ପଡିବ ଭଗବାନଙ୍କୁ ଆଉ ଗୁରୁଙ୍କୁ ପ୍ରାର୍ଥନା କରିବାକୁ ପଡିବ ଭଗବାନ ପ୍ରାର୍ଥନା ମହାପ୍ରଭୁ ପ୍ରାର୍ଥନା କରିବାକୁ ପଡିବ କାରଣ ମୁଁ ପ୍ରଭୁଙ୍କୁ ପାଇବି ନା ଆଉ ଏଇଟା କେବେ କୃପା ମିଳିବ ଯେବେ ମିଳିବ ଏଇଟା ଟଙ୍କା ପାଇବାର ଅଛି କି କୋଟି ଟଙ୍କା ତୁମକୁ କେବେ ମିଳିବ ନା ଧର ମୁଁ କହିବି ତୁ କୋଟି ଟଙ୍କା ମୋତେ କେବେ ମିଳିବ କହିପାରିବୁ କହିପାରିବୁ କୋଟି ଟଙ୍କା ମିଳିପାରେ ଆମେ ଯାଇକି ଦରକାର ଚିହ୍ନା ପଡ଼ୁଛୁ ଧରିକି ଆସିକି 10 ବର୍ଷ ପରେ ଧରିକି ମୁଁ ଦେଇପାରିବି କୋଟି ଟଙ୍କା ଭଗବାନ କିଏ ଦେଇପାରିବ କ'ଣ କଲେ ଆମେ ଭଗବାନ ପାଇପାରିବା ସେ ତାଙ୍କ କଥା ଆମେ ସେଭଳି ଆମଟା କି ଆମେ ଆମଟା ଏଇଟା କି ଚାଲିବା ସେଥିରେ ଆନନ୍ଦ ଅଛି ପାଇବାର ଇଚ୍ଛା ପ୍ରଭୁଙ୍କୁ ହେଇଗଲେ କୃପା ପାଇବାର ଇଚ୍ଛାଟା ଅନ୍ତର ବ୍ୟାକୁଳ ଯେତେ ସାଧାରଣ ଶୁଦ୍ଧ ହବ ତୁମ ଅନ୍ତର ବ୍ୟାକୁଳତା ବଢିବ କୃପା ପାଇଁ ଆଉ ସେ ସେତିକି ତୁମ ଉପରେ ଦୃଷ୍ଟି କରିବି ଏ ଜୀବଟା ସେତିକି ବ୍ୟାକୁଳ ହେଉଛି ବ୍ୟାକୁଳ ନହେଲେ କେମିତି ମିଳେ ଏଠି ସେ କଥା କହୁଛନ୍ତି କୃଷ୍ଣ ଗ୍ରହ ଗ୍ରହିତାତ୍ମା ସିଦ୍ଧାନ୍ତକୁ ସବୁ ମିଳୁଛନ୍ତି ନା ସିଦ୍ଧାନ୍ତ ନ ମିଳିଲା ଲୋକମାନେ ଭାବିଦେବେ ଗୋଟେ ସେଣ୍ଟିମେଣ୍ଟ କଥା ଗୁଡ଼ା କ'ଣ ଖାଲି କ'ଣ ଚକ୍ର ଆଚାର୍ଯ୍ୟମାନେ ଟିକା ଲେଖିଛନ୍ତି ସେ ଆମର ସେ ଥିଲା ସେ ସିନିୟର ଉତ୍ସବ କରି କ'ଣ ଆଚାର୍ଯ୍ୟମାନେ ସବୁ କ'ଣ ଗୁଡ଼ା ଲେଖିଛନ୍ତି ସବୁ ଆରେ କ'ଣ ତୁମେ କହୁଛ କୁଆଡ଼େ ହେଇ ଚାଲିଗଲା ପତନ ହେଇଯିବ ତୁମର ଆଚାର୍ଯ୍ୟମାନେ ଯଦି ତୁମେ ଟିକେ ଆଙ୍ଗୁଳି ଦେଖେଇଦେବ ପତନ ହେଇଯିବ ଭଗବାନ ତୁମେ ଗାଳିଗୋଲଜ କରିଦିଅ ଭଗବାନଙ୍କର ବିଶ୍ୱାସ ଆସୁନି କିଛି କ୍ଷତି ନାହିଁ ତୁମର ଭଗବାନ ତୁମେ ଦେଖିନ କ'ଣ ବିଶ୍ୱାସ ଆସିବ ଭଗବାନ ଯୋଉ କଥା କହିଛନ୍ତି ବୁଝିପାରିବ ସେଥିରେ ତ ବିଶ୍ୱାସ ଆସିବନି ଗୀତାରେ ଆମେ ଯୋଉ ଶୁଣୁଛେ ତାକୁ କିଛି ଗୋଟେ ହୃଦୟ ଭିତରେ କିଛି ଖାଲି ବୁଝି ପକଉଛେ ନା ଭିତରେ କିଛି ପଶିପାରୁଛୁ ଭଗବାନ ଦେଖିଛି କି ଆମେ ଆଚାର୍ଯ୍ୟ ନିଜେ ଆଖି ଆଗରେ ଦେଖୁଛ ତାଙ୍କର ବିଶ୍ୱାସ କର ତାଙ୍କର ସନ୍ଦେହ ଆଣୁଛ ମରିଯିବ ତୁମେ ମରିଯିବ ପୁରା ସଫା ହେଇଯିବ ତୁମେ ଜୀବନ ଭଗବାନ ଶୋଇପାରିବେ ପ୍ରଭୁ ଗୋଟେ ଉଦାହରଣ ଦେଉଛନ୍ତି ସେଥିରେ ଇଂଲିଶ ପଢୁଥିଲି ତାଙ୍କୁ ବୁଝୁଥିଲି କେତେ ସୁନ୍ଦର ପ୍ରଭୁ ଭଗବାନଙ୍କର ନିଜ ଲୋକ ଆଗରୁ ସବୁ ଏତେ କେତେ କଥା ସେ ଗୋଟେ ବେଦର ଭଳିଆ ବେଦ ତ ଆଉ ବେଦରେ ଯେତେ ସବୁ ଜିନିଷ ସେ ଗୋଟେ ବେଦ ଭଳିଆ କରିଦେଇ ଚାଲିବା ତାଙ୍କ ଟିଚିଂ ଗୁଡା
पूरा वेद सारा दे सारे से कहते भगवान सहयोग कर नए सती कथा कौन तत्पाद पांस भगवान सहयोग कर नए कि चरण कमल आश्रय कर भक्त सहयोग प्रभा गोटे उदाहरण पटक गोटे आनालोजी दे देख मुंड सहय कर नब गोड़ सहय कर देख ला कौन लिखा भागल भेतर सीधा दूसरे दे चलिए ये गरम हो कौन मुंडा सही ना नहीं बाली तुम जाऊ मुंडा सही दूसरे ना नहीं गोड़ सही कर प्रभाव लिखी कौन भगवान कि कथा से सब लिखुच भगवान कथा से पूरा भगवान अंतर खोल के लिखी मुंड सही दब गोड़ सत ना बाली तुम चलो मुंड सही दूसरे गोड़ सही करेंगे से भाला भगवान सही ने भक्त सही कर आचार्य जो जो तुम अवमानना कल भक्त आरा भगवान को अवमानना कले भक्त सही कर परस्पर कनेक्शन नहीं रही भगवान सही ना कि भक्त सही बे भक्त अपराध ना भगवान सही सही भगवान अपराध कले भक्त के मुंड सही ना पाद सही से कौन चिंता सिद्धांत तुम जान ला आचार्य सिद्धांत आचार्य आगुट उठो मैंने तुम मरजीव तुम भक्ति जारी आचार्य निष्ठता तक भक्ति से दृढ़ तुम आचार्य निष्ठ ना मैंने कृपा तुम कृपा तो रास्त आसव ना आपड़े चले आसो कृष्ण बाट आसवि कृष्ण देवे क्या सीधा सांगे लिंक करते कृष्ण कौन नैसर्गिक रही कृष्ण पाखे केमी ये उदाहरण दूसरे कृष्ण ग्रह आस कृष्ण रूपक ग्रह हृदय भितर प्रवेश कर जना पड़ी ग्रह मैंने कौन भूत भूत जी बस बस लोकटा कौन कै भूतटा क्रिया कर लोक किसी कर हसब तो कंदे ना आड्रेस पुराना आड्रेस दब से कृष्ण का भितर प्रवेश कर प्रहलाद महत्व कह ग्रह किदृश ये अपेक्षा माँ वासुदेव वासुदेव भगवती से अर्थ धरचन जगत बाहरी सिद्धांत नृसिंह कहीं न कही प्रहलाद निष्ठ किए नृसिंह वासुदेव भगवती कहीं कहले से धरले आवर्त श्लोक आस कृष्ण ग्रह रही आत्मा कृष्ण रूपक ग्रह मत चक्रवास लिखे तो ये कहे वासुदेव ये नृसिंगाकार वासुदेव ये नृसिंग आकार होते कृष्ण नृसिंग आकार होते कि कहते कहते कौन कहते प्रहलादस्तु तान अंतरम आविर्भूत एवं भगवान पीतांबर धर हरी वैष्णव वैष्णव भक्ति पुराण अच्छी विष्णु पुराण रे प्रहलाद भगवान को स्तुति कर सारा पर क्या नृसिंहदेव को भगवान पीतांबर करते लिंक कर प्रहलाद आम पद्धति जो नृसिंहदेव पूजा सब आम करे नृसिंहदेव को प्रार्थना करे कौन भूल ना महापुरुष नमस्ते नरसिंह महाप्रभु जगन्नाथ दर्शन दर्शन कर विष्णु पुराण हिसाब से लिंक करेंगे सांसद चक्रवाद कौन कहे प्रहलाद प्रसन्न हो स्तुति प्रार्थन प्रहलाद को देखले कौन त्रिनृसिंह पीतांबर कृष्ण वासुदेव रूप देखले अच्छा कृष्ण ग्रह गृहित आत्मा गोविंद परिरंभित आगे आस कल पढ़ी गोविंद तो आलिंगन रखुला ये सब तो कहीं बारंबार सुखदेव लगोच नाराद लगोच नाराज जाना इष्ट हो नृसिंह बोली प्रहलाद को मंत्र दे दिवे कि ना नारद प्रहलाद तुम मंत्र दे दिवे ध्रुव को देदे जानते शब्द लगे कृष्ण ग्रह गृहित आत्मा वासुदेव भगवती लिंक कर गोविंद परिरंभित कहीं बारंबार ये शब्द लगुच नृसिंह कहीं लगुनी खोजना पुराण अच्छी विष्णु पुराण में पीतांबर रूप देखते अच्छा आउ गए कौन कहते वासुदेव ये वसुदेव नंदन आकार आगे कहते ना वासुदेव वसुदेव वसुदेव पुत्र आकार ये वासुदेव शब्द लगुच कृष्ण ही प्रहलाद प्रहलाद पूर्वोत्तर दशायाम क्रमेण वासुदेव नृसिंहत्व निष्ठ पूर्व उत्तर दशायाम अच्छा दिटा बुझाक पड़ो जी हिरण्यकशिपु गोटे एमती बर मागिदे जो बर में भगवान को कृष्ण कौन कर नृसिंह हवा को ही पड़ो सी एमती गोटे बर मागिदे किए हिरण्यकशिपु ब्रह्मा भी देते वैष्णव हिसाब से पूर्व आ उत्तर दशा पूर्व प्रहलाद कौन थे क्या भक्त थे इष्ट किए थे कृष्ण वासुदेव उत्तर दशा नृसिंह
नैसर्गिक न तो अन्येषाम् इव पूर्वजन्म कृतं साधने सिद्धे इति अर्थः सीधा करते रहे चलो बार करा पूर्वजन्म रे साधन रे सिद्धि करके तांकर मति इरा नैसर्गिक केमि थिला कहले न तो अन्येषाम् एव अन्य मानक भली पूर्वजन्म कृते साधने पूर्वजन्म रे कथिवा साधन रे सिद्धि इति अर्थः नहीं नित्य काय प्रहलाद नित्य ना भगवान के नित्य भक्त नित्य रूप अच्छा ये साधन सिद्ध कथा नित्य सिद्ध तो ये बोले बाबरे पुणे अति कोई संतो नैसर्गिक करती कोई ले वासुदेव भगवत जत नैसर्गिक करती पुणे प्रहलाद काल द्वारा मधु अद्भुत मौसम कही हरे कृष्ण जय।